नमस्कार। ओडिशा संवादर आज डिबेट को आपण मन को स्वागत करछि। आज आम गोटे जो चांचल्यकर खबर को माने आलोचना करवा तार किसी निजास बाहर कर चेष्टा करवा से घटनाटा हूँ जो कटक जिलार बांकी एरिया रे जो गहलबांक अंचल गोटे पहाड़ पाखे गोटे दुर्घटना घटला बेला सीन देखा मिलला। जड़े वृद्ध व्यक्ति निखोज हो गले गोटे गाड़ी पड़ा एवं तापर आसिकी जो आम पाइले को मैंने साप गोटे गिरीला गुजब सूची सापटे गिरी बोली ये कथा को आलोचना करने कि मोर डाणपत अच्छा अतिथि आम भुवनेश्वर एम्स फोरेन्सिक मेडिसीन टॉक्सिकोलॉजी विभाग एडिशनल प्रोफेसर सी हेल्ले डाक्तर सुदीप्त रंजन सिंह आम तक स्वागत करचे। मोर बापटे जी अच्छा सी हेल्ले आमर ओडिशा पुलिस दीर्घ दिन धरी कार्यकारी सुपरिटेडेंट ऑफ पुलिस हिसाब से सी अवसर ग्रहण करते सीतानाथ शतपथी सर ताकूम स्वागत करवा सीताराम शतपथी सर क्षमा कर मागुची आम स्वागत करम संगे जूम्रे रे अनलाइन रे श्रीयुक्त कमल लोचन पुरोहित सी जोड़े आप रिटायर्ड डीसीएफ आउ पन्न विशेषज्ञ आम विभिन्न आंगल चिंता करवा कहीं एपर्त सात दिन है से लोकटी निखोज अच्छा से विषय में चिंता करवा तेरे यमर आलोचना आरंभ करवा पूर्व आम से गोटे आज गोटे पैकेज स्टोरी आप देख नितापर आम आलोचना को फेर नंद किशोर निखोज को सात दिन सप्ताह पर भी मिलूनी पत्ता अजगर खाई गले कड़े चंदका वनांचल डमपड़ा रेंजु अगस्ट 29 रे निखोज 70 वर्षीय नंदकिशोर बेहरा खोज खबर सप्ताह पर भी मिलूनी जदिओ नंदकिशोर को अजगर गिड़ी दे नहीं प्रथमे गुजब होता पर स्नेक हेल्पलाइन तदंत यह पूर्णच्छेद टाणी तथापि सात दिन पर भी नंदकिशोर निखोज रहा अनेक असमाहित प्रश्न छिड़ा कर अगस्ट 29 रे पहाड़िया रास्तार दुई चकिया जान बेले निखोज हो जाते नंदकिशोर गूलू नंदकिशोर गाड़ी मिलवा पर सृष्टि होता गुजब जंगल अजगर पेट फुली थवोज नंदकिशोर को साप गिड़ी नहीं खबर व्यापी गुजब मिछ बोली जमापड़ा बेले नंदकिशोर पत्ता एजाए मिलूनी तेब कुआड़े गले नंदकिशोर चंदका डमपड़ा अभयारण्य अन्य कौन सी वनजंतु नंदकिशोर को खाई जाए नहीं तो एमती अनेक प्रश्न एवं उंकी मारुची तेरे दुर्घटना घटी स्थान और अजगर साप देखा स्थान मध्य दूरता प्राय 2 किलोमीटर तेणु अजगर मनीष गिड़ा पर गोटे पहाड़ अतिक्रम कर आउ गोटे पहाड़ को जीवा असंभव अनेक असंभव भितर नंदकिशोर निखोज निश्चय एक बड़ प्रश्न प्रकृत गाड़ी रे दुर्घटना हो कि नहीं से नंदकिशोर निजे चलते आसते निजे खसी पड़े कौन सी व्यक्ति मंद उद्देश्य रखी अपहरण कर क्षति करी ये जो पुलिस वन विभाग मिसलीड कर तदंत को बाटबणा करने पुणी फोपाड़ी दे गाड़ी फोपाड़ी देखा आम कहीं भी जाने अजगर जो मिली आम से जगह जाइले दीटा अलग अलग पहाड़ जेहेतु एत दूर जाइए अजगर टी खाई भी जान तथापि पुलिस तदंत जारी रखी वन विभाग कर्मचारी खोजुं आम आज बर्तमान आलोचना करवा कौन कौन हो पाए आम तदंत को व्यागत ना सात दिन हो कारण धीरे धीरे जिते बढ़ी बढ़ी जीव समय अजगर पेटर से मंसटी धीरे धीरे हजम होगा लगुव आउ लोकटी जीवन प्रति विपद स्थिति बढ़ी बढ़ी चलो तो मोर प्रथम प्रश्न रहा आम एसपी सार जी अच्छा सीताराम शतपथी सार सी टी आम तो पचास सर पुलिस अफिसर हिसाब से आपुर अनेक केस करते एम गोटे मैंने वाइल्ड लाइफ रिलेटेड केस मुझे भावुचे ओडिशा तो कभी घटना था गोटे साप को सन्देह करुवे आम कहले तो हम नहीं लोक मर धीरे धीरे बढ़ुच्छे मैंने क्यूरोसीटी बर्तन मुझे देख ली जहाँ नंदकिशोर बेहरा निखोज अच्छा लोक मान नजर अधिका पड़गला साप पेटर कौन अच्छी मैं डायलूशन टी होगा तो आप सर पुलिस अधिकारी हिसाब से आप कौन परामर्श रमी पुलिस ए दिख तदंत करवा कथा देखो
ଏମିତିଆ ଘଟଣା ଯେଉଁ ହୋଇଛି ସେ ଜାଗାରେ ପ୍ରଥମେ ପୋଲିସ ତଦନ୍ତ କରିବ, ଜାଗା ସ୍ପଟ ଯାଇକି ଦେଖିଛନ୍ତି ଏବଂ ସେଇଟା ଯଦି ସମ୍ଭାବ୍ୟ ଥିବ ଆକ୍ସିଡେଣ୍ଟ ହୋଇଛି ତାହେଲେ ଆକ୍ସିଡେଣ୍ଟ ହୋଇଥିଲେ ହୁଏତ ତାକୁ କିଏ ତାକୁ ଚିକିତ୍ସା ପାଇଁ ନେଇଥିବେ, କେଉଁଠି ସେ କୋମା ଷ୍ଟେଜରେ ଯଦି ଥିବେ ତା ମଧ୍ୟ ଏପର୍ଯ୍ୟନ୍ତ ଜଣାନଥାଇପାରେ। ତାପରେ ଦ୍ୱିତୀୟରେ ଯାହା ନ୍ୟୁଜ୍ କ୍ଲିପ୍ରେ ଆମେ ଦେଖୁଛୁ ଯେ ତାକୁ ପୋଲିସ ଡଗ୍ ବି ନେଇକି ଆସିଥିଲେ ପୋଲିସ ଏବଂ ସ୍ପଟ୍ ଇନକ୍ୱାରି କରିଛନ୍ତି। ଯେଉଁ ପଟେ କୁହାଯାଉଛି ଯେ ଅଜଗର ସାପ ଥିଲା ବୋଲି ତା'ର ଅପୋଜିଟ୍ ଡିରେକ୍ସନରେ ଡଗ୍ ଟ୍ରାକିଂ କରୁଥିଲା, ତେଣୁ ସେଥିରେ କୌଣସି ନିର୍ଯାସ ବାହାରିଲା ନାହିଁ। ଆଉ ବାକି ଯେଉଁ କଥା କୁହାହେଉଛି ଯେଉଁ ସମ୍ଭାବନା ଥିବ କି ନାହିଁ ଯେ ଏତେ ଦୂରରେ ଅଜଗର ସାପ ମିଳିବା ଏବଂ ତା'ର ପେଟ ଫୁଲିକି ଥିବା ଆଉ ଘଟଣା ଘଟିଥିବା ଜାଗା ନିଶ୍ଚିତ ଭାବରେ ବହୁତ ଦୂର ଅଛି ଏବଂ ସନ୍ଦେହଜନକ, କାରଣ ଅଜଗର ସାପଟେ ଗିଳିଥିଲେ ଏତେ ବାଟ ପର୍ଯ୍ୟନ୍ତ ମୁଭ୍ କରିବାଟା ଏତେ ସମ୍ଭବ ନୁହେଁ। ତେଣୁ ପୋଲିସ ଏଙ୍ଗେଲରେ ମୁଁ କହିବି, ପ୍ରଥମେ ସେ ଜାଗାକୁ ସେ ବୃଦ୍ଧ ଲୋକ ଆସିଥିଲେ କି ନ ଆସିଥିଲେ ସେ ଏଙ୍ଗେଲ ବି ଇନଭେଷ୍ଟିଗେସନ୍ କରିବା ଦରକାର। ସିଏ ଯେଉଁ ବ୍ୟବସାୟ କରିବାକୁ ଯାଇଥିଲେ, ଯେଉଁ ଗାଁକୁ ଯାଇଥିଲେ ସେ ଜାଗାକୁ ଯାଇଥିଲେ କି ନାହିଁ ଦେଖିବା ଦରକାର, ଏବଂ ସେ ବ୍ୟବସାୟ କରନ୍ତି କି ନାହିଁ, ତାଙ୍କ ଗାଁରୁ ସେମାନେ ବାହାରି ଥିବାର କିଏ ଦେଖିଛେ ନା ନାହିଁ ସେ ଏଙ୍ଗେଲରେ ବି ମଧ୍ୟ ତଦନ୍ତ କରିବା ଆବଶ୍ୟକ ଅଛି। ଏବଂ ବିଶେଷ କରି ଆଉ ଫରେଷ୍ଟ ଅଫିସରମାନଙ୍କୁ ରିକ୍ୱେସନ୍ ବି ଦେବା ଦରକାର ଯେ ଏମିତି ଅଜଗର ସାପ ଗିଳି ପାରିବ କି ନାହିଁ, ଏବଂ ଯେଉଁ ଅଜଗରଟି ମିଳିଛି ତା ପେଟରେ ଥିବ କି ନାହିଁ ସେ ଏଙ୍ଗେଲରେ ଫରେଷ୍ଟ ଅଫିସର ସେମାନେ ସ୍ପେଶାଲିଷ୍ଟ ଅଛନ୍ତି, ଦେ କେନ୍ ଉପାୟନ। ଆଉ ବାକି ରହିଲା ଯେଉଁ ମୁଁ ଯେଉଁ କହିଲି ପ୍ରଥମରେ ଯେ ହସ୍ପିଟାଲ କଥା, ବିଭିନ୍ନ ହସ୍ପିଟାଲ ଅଛି, ମେଜର ସୁପର ସ୍ପେଶାଲିଟି ହସ୍ପିଟାଲ୍ସ ଅଛି, ଏସ୍ସିବି ମେଡ଼ିକାଲ କଲେଜ ହେଉ, ଏମ୍ସ ହେଉ, ବିଭିନ୍ନ ଜାଗାରେ କିଏ ସେମିତି କୋମାରେ ଟ୍ରିଟମେଣ୍ଟ ହେଉଛନ୍ତି ନାହିଁ ତାକୁ ବି ଦେଖିବା ଦରକାର। ନିଶ୍ଚୟ ସେ ତ କହିପାରିବନି, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିସ୍ ହେଇପାରିବନି, ଯଦି ଥିବ ସେ କୋର୍ଟରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବ, ଇଆଡ଼େ ଦେଖିଲା ବେଳକୁ କହିଲେ ରାଜଗର କୋର୍ଟରେ ପଳାଇଲା ବୋଲି, ତେଣୁ ମିସ୍ଲିଡ୍ ହେବ ଇନ୍ଭେଷ୍ଟିଗେସନ୍ ପୋଲିସ ସେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ। ସାର୍ କିନ୍ତୁ ଆପଣ ଯେଉଁ କହୁଥିଲେ ଯେ ପୋଲିସ ମାନେ ସେଠି ବେପାର କରୁଥିଲେ, ଲୋକ ବେପାର ଗଣମାଧ୍ୟମରେ ବାହାରୁଛି, ମାନେ ବର୍ତ୍ତମାନ ସେ ଯେଉଁ ଚନ୍ଦକା ଜଙ୍ଗଲ ଭିତରେ ଯେଉଁ ଗାଁ ଅଛି ସେ ପୋଲିସ ଯାଇ ସେ ଜାଗାକୁ ଯାଇକି ଲୋକମାନଙ୍କୁ ପଚରାଚର କରିବା ଦରକାର ନାହିଁ ଯେଉଁ ଗାଁକୁ ସେ ବ୍ୟବସାୟ କରିବାକୁ ଯାଇଥିଲେ ବୋଲି ତାଙ୍କ ଘରେ କହୁଛନ୍ତି, ସେ ଗାଁରେ ଯାଇକି ମଧ୍ୟ ବୁଝିବା ଦରକାର ସେ ଗାଁକୁ ଆକ୍ଚୁଆଲି ସେଦିନ ଯାଇଥିଲେ କି ନାହିଁ, ବେପାର କରିଥିଲେ କି ନାହିଁ, ଏବଂ ଆମମାନଙ୍କ କେତେ ଟଙ୍କା ତାଙ୍କ ସହ ଥିଲା ତାହା ବି ଦେଖିବା ଦରକାର। ଏମିତି ଅସମ୍ଭବ ନାହିଁ ଯେ କୌଣସି କ୍ରିମିନାଲ ହାବିଟ୍ ନ ପଡ଼ିଥିବେ ବୋଲି, ତେଣୁ ସବୁ ସମ୍ଭାବନାକୁ ଦେଖିକିରି ତଦନ୍ତ କରିବା ଆବଶ୍ୟକତା ଅଛି। ମାନେ ଯେଉଁ ଗାଡ଼ିଟା ଯେଉଁ ପଡ଼ିଛି ଆପଣ ଦେଖୁଥିଲେ ଭିଡ଼ିଓ ଯେ ସେ ଖାଲରୁ ମାନେ ରୋଡ଼ରୁ ପଡ଼ିଛି 15 ଫୁଟ ବା 20 ଫୁଟ ଭିତରେ ପଡ଼ିଛି ଯେଉଁ, ସେଇଟା କ'ଣ କେବଳ ଆକ୍ସିଡେଣ୍ଟରେ ପଡ଼ିବ ନା ଅନ୍ୟ କୌଣସି କାରଣ ହେଇଥାଇପାରେ? ସାର୍ ଆକ୍ସିଡେଣ୍ଟରେ ପଡ଼ିପାରେ, କିମ୍ବା କିଏ ଗାଡ଼ିଟା ଉପେଲି ଦେଇଥାଇପାରନ୍ତି ସେଠି ପଡ଼ିଯାଇଥାଇପାରେ, ସେଇଟା ବି ଅସମ୍ଭବ ନୁହେଁ। ସବୁ ଏଙ୍ଗେଲରେ ଦେଖିବା ଦରକାର, ଆଉ ସେଥିରେ କୌଣସି ବଡି ଡ୍ରାଗିଂର ବି ଚିହ୍ନ ଅଛି ନା ନାହିଁ ଦେଖିବା ଦରକାର ଟାଣିକି ନେବାଟା। ଆଜ୍ଞା, ଆଉ ଯଦି ସେ ପାଖରେ ବି ଅଜଗର ବି ଥାଏ ବି ମଧ୍ୟ ଅଜଗର ଗଲେ ବି ସିଏ ଗୋଟେ ଟ୍ରାକ୍ ଆସିବା ଉଚିତ, ଯଦି ସତରେ ଅଜଗର ଥିଲା ସେଠି ଏବଂ ଗିଳିକି ତାକୁ ଟାଣିକି ନେଇଛି, ନିଶ୍ଚିତ ଭାବରେ ବ୍ଲଡ଼ ବି ରହିବା ଦରକାର ସେ ଜାଗାରେ, ଆଉ ସ୍କିଡ୍ ମାର୍କ ରହିବା ଦରକାର, ଯେଉଁ ଟାଣି ଟାଣି ଯାଇଥିବ ସାପର ଚିହ୍ନଟା ବି ଥିବ, ଏସବୁ ଏଙ୍ଗେଲ ଦେଖିବା ଦରକାର। ଯଦି କିଛି ନାହିଁ ତାହେଲେ ଅନ୍ୟ ଏଙ୍ଗେଲ ଗୁଡ଼ା ଦେଖିବା ଦରକାର। ସାର୍ ମୁଁ ଏଠି ଆମର ଯେଉଁ ଫୋରେନ୍ସିକ୍ ଏକ୍ସପର୍ଟ ଅଛନ୍ତି ଡାକ୍ତର ସୀମା ସାର୍ଙ୍କୁ ଆମେ ପଚାରିବା, ସାର୍ ଆପଣ ଫୋରେନ୍ସିକ୍, ମୁଁ ଜାଣିନି ଏମାନେ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ଏକ୍ସପର୍ଟ ମାନେ ଯାଇଛନ୍ତି କି ନାହିଁ, ବହୁତ ସମୟରେ ଆପଣମାନେ ମଧ୍ୟ ମୁଁ ଦେଖିଛି ମାନେ ଫିଲ୍ଡ ଭିଜିଟ୍ କରିବା, ଆପଣଙ୍କର କି ରିକ୍ୱେସନ୍ ଆସିଲା, ଆପଣଙ୍କର ଟିମ୍ ମଧ୍ୟ ଯାଆନ୍ତି ଫିଲ୍ଡକୁ ଭିଜିଟ୍ କରିବା ପାଇଁ, ସପୋଜ୍ ଆପଣଙ୍କୁ ରିକ୍ୱେସନ୍ ଦେଇଥାନ୍ତେ ଏମ୍ସ ଗୋଟେ ବିଶେଷଜ୍ଞ ଟିମ୍ ପଠାନ୍ତୁ, ଆପଣ ଏଇ କେସ୍କୁ ଆସିଥିଲେ କ'ଣ କ'ଣ ଆପଣ ସବୁ କରିଥାନ୍ତି, ଗୋଟେ କ୍ଲିନ୍ କରିବା ଦରକାର ବା କରିନାହାନ୍ତି ଅତିଶୀଘ୍ର କରିବା ଦରକାର? ଧନ୍ୟବାଦ ଶୁଭେନ୍ଦୁ ବାବୁ, ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ଆଉ ଯେଉଁ ପ୍ରଶ୍ନ ପଚାରିଲେ ଏଇଟା ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି କ୍ରାଇମ୍ ଇନଭେଷ୍ଟିଗେସନ୍ର ଗୋଟେ ମେଜର୍ ପାର୍ଟ ହେଉଛି କ୍ରାଇମ୍ ସିନ୍ର ଇନଭେଷ୍ଟିଗେସନ୍। ଯେତେବେଳେ କ୍ରାଇମ୍ ସିନ୍ ଇନଭେଷ୍ଟିଗେସନ୍ ଆମେ କରୁ, ବର୍ତ୍ତମାନ ଆଟ୍ଲିଷ୍ଟ କ୍ରାଇମ୍ ସିନ୍ ଆମେ ଦେଖୁଛେ ବା ଯେଉଁଠି ମୋଟରସାଇକେଲଟା ପଡ଼ିଛି ଆଉ ଜିନିଷପତ୍ର ସେ ବ୍ୟକ୍ତିର ଥୁଆ ହୋଇଛି, ସୀତାରାମ ବାବୁ ବି ସେଇ ବିଷୟରେ କହିଲେ, ତ ସେଇଠୁ ଆମର ପ୍ରଥମ ତାକୁ କୋରିଲେଟ୍ କରିବା କଥା, ଯେତେଗୁଡ଼ିଏ ହାଇପୋଥେସିସ୍ ଆମେ ଡେଭଲପ୍ କରୁଛେ, ସପୋଜ୍ ଆମେ ଭାବୁଛେ ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍ ହେଇପାରେ, ଆକ୍ସିଡେଣ୍ଟ କେସ୍ରେ ଲୋକଟି ସେ ଜାଗାରେ ଅନକନସିୟସ୍ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ହୁଏତ ତାକୁ ସେ ଜାଗାରେ ନିଆଯିବ ହସ୍ପିଟାଲକୁ, ଦ୍ୟାଟ୍ସ ଏ ଡିଫରେଣ୍ଟ ଥିଙ୍ଗ। ପ୍ରଥମ କ୍ରାଇମ୍ ସିନ୍କୁ ଆମେ କୋରିଲେଟ୍ କରିବା ଉଇଥ୍ ଥିଓରି ଅଫ୍ ଆକ୍ସିଡେଣ୍ଟ, ଯଦି ଆକ୍ସିଡେଣ୍ଟ ହେଇଛି ତାହେଲେ ଭେହିକିଲ୍ର କ'ଣ ଡ୍ୟାମେଜ୍ ଅଛି,
ସେ ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଛି, ପେସେଣ୍ଟ ଆକ୍ସିଡେଣ୍ଟ ହେଲା ପରେ ଇଞ୍ଜୁରି ସଷ୍ଟେନ୍ କରିଥିବ, ଅନକନସିୟସ୍ ହେଇଥିବ ଯଦି ଆମେ ଭାବୁଛେ, ତାହେଲେ କ୍ରାଇମ୍ ସିନ୍ରେ ନିଶ୍ଚୟ ଭାବରେ ଆମର ବ୍ଲଡ୍ ଷ୍ଟେନ୍ସ ଏବଂ ଇଞ୍ଜୁରି ଏସବୁ ଜିନିଷ ମିଳିବ, ଡ୍ରାଗିଂ ଚିହ୍ନ ମିଳିବ, ଭେହିକିଲ୍ର ଡ୍ୟାମେଜେସ୍ ମିଳିବ, ତେଣୁ ସେସବୁ ଆଙ୍ଗେଲ୍କୁ ମଧ୍ୟ ଇନ୍ଭେଷ୍ଟିଗେଟ୍ କଲେ ଆମେ ଗୋଟେ କ୍ରାଇମ୍ ହାଇପୋଥେସିସ୍ର ଗୋଟେ ବେସିକ୍ ମାନେ ଆକ୍ସିଡେଣ୍ଟ ତାକୁ ରୁଲ୍ ଆଉଟ୍ କରିବା, ତାର ସପୋର୍ଟିଭ୍ ଆଣ୍ଡ ତାର ଆଣ୍ଟାଗୋନିଷ୍ଟ ଏଭିଡେନ୍ସେସ୍ ଗୁଡ଼ା ଆମେ କଲେକ୍ଟ କରିବା। ତେଣୁ ପ୍ରଥମ ଜିନିଷ ଯଦି ଆମେ ଭାବୁଛେ ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି, ତାହେଲେ ଆକ୍ସିଡେଣ୍ଟ ସହିତ ଏଇଟା କୋରିଲେଟ୍ କରୁଛି କି, ଭେହିକୁଲାର ଡ୍ୟାମେଜ୍ ଅଛି କି, ସେ ଜାଗାରେ କିଛି ବ୍ଲଡ୍ ସ୍ପ୍ଲାଟର୍ ବା ବ୍ଲଡ୍ ଇଞ୍ଜୁରି ବ୍ଲଡ୍ ମାର୍କ ସେ ଜାଗାରେ ଅଛି କି, ତେଣୁ ସେଗୁଡ଼ିକୁ ପ୍ରଥମେ ଲୁକ୍ଆଉଟ୍ କରିବା କଥା। ଆମର ଷ୍ଟେଟ୍ର ଫୋରେନ୍ସିକ୍ ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ ଯେଉଁ ଆଲେଜ୍ଡ କ୍ରାଇମ୍ ସିନ୍ ଗୁଡ଼ିକୁ ଯାଆନ୍ତି ଏବଂ ମାଇକ୍ରୋ ମାକ୍ରୋ ଏଭିଡେନ୍ସେସ୍ ସେ ଜାଗାରୁ କଲେକ୍ଟ କରନ୍ତି, ଦେ ସ୍ମିୟର୍ ନାହାନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଯାଇକି ସେ ଜାଗାରୁ ଦେଖିବା କଥା ଯେ ଏସବୁ ଏଭିଡେନ୍ସେସ୍ ଅଛି। ନିଶ୍ଚିନ୍ତ ଭାବରେ ଫୋରେନ୍ସିକ୍ ଟିମ୍ ତାଙ୍କର ମାଇକ୍ରୋ ଯେଉଁ ବା ଟ୍ରେସ୍ ଏଭିଡେନ୍ସେସ୍ ଆମେ କହୁଛେ, ସେମାନେ ଟ୍ରେସ୍ ଏଭିଡେନ୍ସେସ୍ ସେ ଜାଗାରୁ କଲେକ୍ଟ କରିବାର ଏକ୍ସପର୍ଟ। ତେଣୁ ଇନଭିଜିବଲ୍ ବ୍ଲଡ୍ ଷ୍ଟେନ୍ସ ବା ଛୋଟ ଗୁଡ଼ା ଛୋଟ ଜିନିଷ ଯେଉଁଟାକି ହୁଏତ ଆମେ ଆପ୍ରିସିଏଟ୍ ନ କରିପାରୁ, ସେଗୁଡ଼ିକୁ ଫାଇଣ୍ଡ କରି ସେମାନେ ଗୋଟେ ହାଇପୋଥେସିସ୍କୁ ବିଲ୍ଟଅପ୍ କରନ୍ତି ଏବଂ ସେଇ ଲାଇନ୍ରେ ଇନ୍ଭେଷ୍ଟିଗେଟ୍ କରାଯାଏ। ତେଣୁ ସେଇଟା ଗୋଟେ ପ୍ରାଇମେରୀ ଜିନିଷ, ଆମେ ସେଇ ଜିନିଷରେ ନିଶ୍ଚୟ ଷ୍ଟାର୍ଟ କରିଦେବା କଥା। ମୁଁ ଭାବୁଛି ଅଲରେଡି ବୋଧେ ଆମର ଡିପାର୍ଟମେଣ୍ଟ ତରଫରୁ ସେସବୁ ଇନ୍ଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାଇଥିବ, କାହିଁକିନା ଯେତେ ଦିନ ପର୍ଯ୍ୟନ୍ତ ସମୟ ଗଡ଼ି ଗଡ଼ି ଚାଲିବ ସେତେ ଦିନ ପର୍ଯ୍ୟନ୍ତ ଏଭିଡେନ୍ସେସ୍ ଲସ୍ ହେଇ ଚାଲିବ। ତେଣୁ ଯେତେ ଜଲ୍ଦି, କାରଣ ଦିସ୍ ଇଜ୍ ଏ ଓପନ୍ ଏରିଆ, ଆଉ ୱେଦର ଅଛି, ୱେଦର କଣ୍ଡିସନ୍, ଆପଣ ଯେଉଁ ରେନ୍ କହୁଛନ୍ତି, ଅଦର ଇଣ୍ଟରଫେରେନ୍ସ ବି ରହୁଛି, ତେଣୁ ଆକ୍ଚୁଆଲି ଏହାକୁ କର୍ଡନ୍ ଅପ୍ କରି ସେ ଜାଗାକୁ ଯେତେ ମ୍ୟାକ୍ସିମମ୍ ସମ୍ଭବ ଏଭିଡେନ୍ସେସ୍ କଲେକ୍ସନ୍ କରିବା ଏବଂ ହାଇପୋଥେସିସ୍ କୋରିଲେଟ୍ କରିବାଟା ନିହାତି ଜରୁରୀ। କର୍ଡନ୍ ଅପ୍ ଯେଉଁ କହୁଛନ୍ତି ମାନେ ସେଇ ଯେଉଁ ଜାଗାରେ ଆକ୍ସିଡେଣ୍ଟ ବୋଲି ମାନେ ସମ୍ଭାବ୍ୟ ଆକ୍ସିଡେଣ୍ଟ ଆପଣ ସବୁ ସାର୍ ଭଲ ଭାବରେ କହିପାରିବେ ଯେ କୌଣସି କ୍ରାଇମ୍ ସିନ୍ କୁ ଯେତେବେଳେ ଆମେ ବର୍ତ୍ତମାନ ଯୋଉ ପୋଲିସ ଡଗ୍ ଆସି ୟୁଟିଲାଇଜ୍ ହେଇଛି, ଏଥିରେ ଜଣାପଡ଼ୁଛି ସାଇଣ୍ଟିଫିକ୍ ଟିମ୍ ବି ଡେଫିନେଟଲି ଆସିଥିବେ। ସାଇଣ୍ଟିଫିକ୍ ଟିମ୍ ସେମାନେ ଦେ ଆର୍ ଏକ୍ସପର୍ଟ, ସେମାନେ ଦେଖିକିରି ଯୋଉଟା ଯୋଉଟା ଅଛି ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି ଯୋଉଗୁଡ଼ାକ ପସିବୁଲ୍ ଥିବ, ଆବଶ୍ୟକତା ଅଛି କଲେକ୍ସନ୍ କରିବାର, ଦେ ମାଇଟ୍ ଟେକ୍ ଏ ସର୍ଚ୍ଚ ଫର ଦାଟ୍। ଏକ୍ଜାକ୍ଟଲି। ତାପରେ ଦ୍ୱିତୀୟ ଜିନିଷ ରହିଲା ଏଇ ଜିନିଷକୁ ନେଇକି ଯେ ଯୋଉ ଆମର ଗୁଜବ ଉଠୁଛି ଅଜଗର ସାପଟି ହୁଏତ ମଣିଷକୁ ଖାଇଦେଇଛି, ସେ ବିଷୟରେ ଆମର ଯାହା ଏକ୍ସପିରିଏନ୍ସ, ଇଣ୍ଡିଆନ୍ ଏକ୍ସପିରିଏନ୍ସ ଯାହା ଆମେ କହିବା ଯେ ମାନେ ଇଟ୍ସ ଏ ରେୟାରେଷ୍ଟ ଅଫ୍ ଦି ରେୟାର ଇଭିଡେଣ୍ଟ ଟାଇପ୍ ଅଫ୍ ଇନ୍ସିଡେଣ୍ଟ। ଇଣ୍ଡିଆରେ ପ୍ରାୟତଃ ଏମିତି ଗୋଟେ ଆଡଲ୍ଟ ପର୍ସନ୍କୁ କେଉଁଠି ଗୋଟେ ଅଜଗର ଖାଇଦେବାର କୌଣସି ନଜର ନାହିଁ, ରିପୋର୍ଟ ବି ରିସର୍ଚ୍ଚ ରିପୋର୍ଟ ମଧ୍ୟ ନାହିଁ ଏ ବିଷୟରେ, ତେଣୁ ଇଟ୍ସ ଏ ହାଇଲି ଅନ୍ଲାଇକ୍ଲି ଇନ୍ସିଡେଣ୍ଟ। ବଟ୍ ଯେହେତୁ ଆବ୍ରୋଡ଼୍ରେ କେତେଟା ଜାଗାରେ ଏମିତି, ଇଣ୍ଡୋନେସିଆରେ ଗୋଟେ ଜାଗାରେ ଏମିତି ରିପୋର୍ଟ ହେଇଥିଲା, ତେଣୁ ହେଇ ବି ପାରେ, କିନ୍ତୁ ତାକୁ ବି ଆମେ ରୁଲ୍ ଆଉଟ୍ କରିବା ଅତି ସହଜ ଜିନିଷ। ଦେଖନ୍ତୁ, ହ୍ୟୁମାନ୍ ବିଙ୍ଗ୍ ହେଉଛି ନେଚରରେ ହ୍ୟୁମାନ୍ ବିଙ୍ଗ୍ ନ୍ୟାଚୁରାଲ୍ ପ୍ରେ ନୁହେଁ ସାପର, ତେଣୁ ସାପ ତାର ନ୍ୟାଚୁରାଲ୍ ପ୍ରେ ହେଉଛି ବଡ଼ ଅଜଗର, ମାନେ ସେମିତି ହରିଣ ହେଇପାରନ୍ତି ବା ଛୋଟ ଛୋଟ ଆନିମଲ୍ସ ହେଇପାରନ୍ତି, ମାମାଲ୍ସ ଛୋଟ ମାମାଲ୍ସ ଖାଇପାରନ୍ତି, ତେଣୁ ନ୍ୟାଚୁରାଲ୍ ପ୍ରେ ନୁହେଁ। ଯେତେବେଳେ ନ୍ୟାଚୁରାଲ୍ ପ୍ରେ ନୁହେଁ ବା ଇନ୍ଷ୍ଟିଙ୍କ୍ଟ, ସେମାନେ କେବେ ଆଟାକ୍ କରିବେ କି କାହାକୁ ଖାଇବା ପାଇଁ ଚେଷ୍ଟା କରିବେନି। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଯଦି ବି ସପୋଜ ସମ୍ବଡ଼ି ଆମ ଡାଏଟ୍ ଗୋଟେ ଡେଡ୍ ବଡି ପଡ଼ିଛି, କର୍ସ ପଡ଼ିଛି, କିମ୍ବା ସେ ଅଜଗରର କିଛି ଗୋଟେ ପଡ଼ିଛନ୍ତି, ହୁଏତ ସେ ଖାଇବାକୁ ଚେଷ୍ଟା କରିଛି, ଏମିତି ତ ନର୍ମାଲି କରନ୍ତିନି, କିନ୍ତୁ ଯାହା ଆମର ଆନିମଲ୍ ଏକ୍ସପିରିଏନ୍ସେସ୍ ଅଛି, ଯେମିତି ବାଘ ନର୍ମାଲି ମଣିଷ ଖାଏନି, କିନ୍ତୁ ଯଦି ତାର କିଛି ବଡିଲି ଡିଫେକ୍ଟ ଥାଏ କିମ୍ବା ଇଞ୍ଜୁରିଜ୍ ଥାଏ, ଯେଉଁ ସମୟରେ ସେ ନର୍ମାଲ୍ ହଣ୍ଟିଂ କରିପାରେନି ଏବଂ ତାକୁ ଗୋଟେ ଇଜି ପ୍ରେ ମିଳିଯାଏ, ସେଥିପାଇଁ ତାକୁ ସେ ଫୁଡ୍ ଭାବରେ ଆକ୍ସେପ୍ଟ କରେ, ତ ସେଭଳି ଆଙ୍ଗେଲ୍ ଅଜଗର ଅଛି କି ନାହିଁ ସେଇଟା ବି ଦେଖିବା କଥା। ସେକେଣ୍ଡ ଜିନିଷ, ଯଦି ବି ସସ୍ପିସିୟସ୍ ହେଲା, ତାହେଲେ ଇଟ୍ ସୁଡ୍ ବି ଇଜିଲି, ଇଟ୍ କ୍ୟାନ୍ ବି ଇଜିଲି ରୁଲ୍ଡ ଆଉଟ୍ ଅଲସୋ। ତେଣୁ ହାଇପୋଥେସିସ୍ ଯଦି ଅଛି ତାକୁ ରୁଲ୍ଡ ଆଉଟ୍ କରିବା କିଛି ଅସମ୍ଭବ କଥା ନୁହେଁ। ଅଜଗରଟିକୁ ଯେହେତୁ ୱାଚ୍ରେ ଅଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତା ଉପରେ ନଜର ରଖିଛନ୍ତି, ତାହେଲେ ସିମ୍ପଲ୍ ପାଲ୍ପେସନ୍ ଅଲସୋ ଆମେ ଗୋଟେ ହ୍ୟୁମାନ୍ ବଡି ପାର୍ଟକୁ ଆଇଡେଣ୍ଟିଫାଇ କରିପାରିବା, ନହେଲେ ନାହିଁ ଏକ୍ସରେ ମଧ୍ୟ କରିପାରିବା। ଯଦିଓ ଏକ୍ସରେ ମେସିନ୍ ଆଜିକାଲି ହ୍ୟାଣ୍ଡ ହେଲ୍ଡ ପୋର୍ଟେବୁଲ୍ ଡିଜିଟାଲ ଏକ୍ସରେ ମେସିନ୍ ଆସିଗଲାଣି, ଯେଉଁଟାକି ନର୍ମାଲ୍ କ୍ୟାମେରା ଭଳି ଜିନିଷ, ଯଦିଓ ସେଇଟା ବହୁତ ସୋଫିଷ୍ଟିକେଟେଡ୍ ଆଣ୍ଡ ଇଟ୍ କ୍ୟାନ୍ ବି ମୋବାଇଲ୍ ଅଲସୋ, ଯଦି ସେମିତି ବି ସୁବିଧା ନାହିଁ, ଗୋଟେ ଛୋଟିଆ ହ୍ୟାଣ୍ଡ ହେଲ୍ଡ ବା ପୋର୍ଟେବୁଲ୍ ଅଲଟ୍ରାସାଉଣ୍ଡ ମେସିନ୍ ନେଇକି ମଧ୍ୟ ଆମେ ତାର ହ୍ୟୁମାନ୍ ବଡି ପାର୍ଟ ଅଛି ନା ନାହିଁ ଆମେ ଯେତେ ଜଲ୍ଦି ଆଇଡେଣ୍ଟିଫାଇ କରିବା ସେତେ ବେଟର। ସେ ଡାଇଜେଷ୍ଟିଭ୍ ଜୁସ୍ ଭିତରେ ଯେଉଁ ଷ୍ଟ୍ରଙ୍ଗ ଡାଇଜେଷ୍ଟିଭ୍ ଜୁସ୍ରେ ପାର୍ଟ ୱିଲ୍ ଷ୍ଟାର୍ଟ ମେଲ୍ଟିଙ୍ଗ, ତ ଯେତେ ଯେତେ ସମୟ ଗଡ଼ି ଚାଲିବ ଏ ଗୁଜବଟା ଆହୁରି ଷ୍ଟ୍ରଙ୍ଗ ହେଇଚାଲିବ, କିନ୍ତୁ ଆମେ ତାକୁ ଆଭଏଡ୍ କରିପାରୁନଥିବା। ସାର୍ ଘଟଣାଟା ହେଉଛି, ସାର୍ ଯେମିତି କହୁଥିଲେ ଆମକୁ ଗୋଟି ଗୋଟି ଆଙ୍ଗେଲ୍କୁ ଯିବା ଏବଂ ତାକୁ ରୁଲ୍ ଆଉଟ୍ କରି ଚାଲିବା, ଯଦି ଆକ୍ସିଡେଣ୍ଟ ନୁହଁ
କିନ୍ତୁ ସେମାନେ ପାଇଥିବେ ଆକ୍ସିଡେଣ୍ଟ ନୁହଁ, ଆମେ ବି ଏଥିରେ ଆମର ଆମେ ଭାବୁଛୁ ଯିଏ ଯଦି ଗଡ଼ି ପଡ଼ିଥିବ ମାନେ ଆକ୍ସିଡେଣ୍ଟ ହେଇଛି, କାରଣ ଗଣମାଧ୍ୟମରେ ପ୍ରଥମ ମନ୍ଦିର ଆକ୍ସିଡେଣ୍ଟ ହେଇଛି, ସେ ବୁଢ଼ା ଲୋକ ଆସୁଛନ୍ତି ଗଳି ପଡ଼ିଛନ୍ତି। ତା ବାଦ ଯଦି ଦେଖିବା ତାଙ୍କର ପଇସା ପତ୍ର କିଏ ଚଢ଼େଇଥିବ ବା ତାଙ୍କୁ ମନ୍ଦିର ଯଦି କରିଥିବ, ଆମେ ଯାହା ବା ଖବର ନେଉଛୁ, ସିଏ ଚନ୍ଦକାରରେ ଭିତରେ ଜଙ୍ଗଲ ଭିତରେ ବସିଥିଲେ, ସେ ଗାଁରେ ବୁଲି ବୁଲି ବେପାର କିଛି ଲୁଗା ହଉ ବା କିଛି ଷ୍ଟେସନାରୀ ଜିନିଷ ହଉ ଏମିତି ଜିନିଷ ବେପାର କରିବାକୁ ଯାଉଥିଲେ। ସେ ଯେଉଁ ଲୋକମାନେ ଦିନେ ବାହାରକୁ ଆସିଥିଲେ ନିଜ ପାଇଁ ଜିନିଷ କିଣିବା ପାଇଁ କି ଯେ ତାଙ୍କର ଦ୍ୱାର ମୁହଁରେ ଜିନିଷ ପହଞ୍ଚିବାରୁ ଏପଟେ କିଛି ଦୋକାନୀମାନଙ୍କ ସାଙ୍ଗରେ ବି ଆମକୁ ଲୋକମାନେ ଆଉ ଆମର ରାଇଭାଳ ବୋଲି ଭାବୁଥିଲେ, ଏବଂ କୁଆଡ଼େ ବିଗତ ବର୍ଷ ଦୁଇ ବର୍ଷ ଭିତରେ ତାଙ୍କୁ ମଧ୍ୟ କିଛି ଦିନ ଆଶ୍ରୟ କରିବାର ମଧ୍ୟ ଆମକୁ ଖବର ମିଳୁଛି। ଦୋକାନ କିଛି ତାଙ୍କ ଗାଡ଼ି ଫାଡ଼ି ପେଲି ଦେଇଥିଲେ ଏମିତି ମଧ୍ୟ ଖବର ଆମକୁ ଆଜି ଆମେ ଏ ଖବରଟି ପାଇଛୁ। ତ ଆପଣ ତାହେଲେ କ'ଣ କହିବେ ସାର୍, ଯଦି ଆକ୍ସିଡେଣ୍ଟ ନୁହଁ ଆଉ କ'ଣ ତାହେଲେ ହେଇପାରିବ? ନାଇଁ, ମୁଁ ତ କହିଲି ପ୍ରଥମରେ ଆକ୍ସିଡେଣ୍ଟ କେସ୍ ହେଇପାରିବ କିମ୍ବା କ୍ରିମିନାଲ ଆକ୍ସନ୍ ବି ହେଇପାରିବ, କି ରାଗ ରଖିକିରି ତାଙ୍କୁ ଆସଲ୍ଟ କରିଥାଇପାରେ, କିଡ଼ନାପ୍ କରିଥାଇପାରେ, ଆଚ୍ଛା, କିମ୍ବା ତାଠୁ ପଇସା ପତ୍ର ଲୁଟି ନେଲା ପରେ ତାକୁ ପେଲି ଦେଇଥିବେ ଗାଡ଼ି ଦେଇକି, ସେଠିକି ଇଞ୍ଜୁରି ହେଇଥାଇପାରେ, ଏସବୁ ବହୁତ ସମ୍ଭାବନା ସେଥିରେ ଆସୁଛି। ଏବଂ ସବୁ ଏଙ୍ଗେଲରୁ ଦେଖିବା ଦରକାର। ସେ ଗାଁରେ ଯେଉଁ କହୁଛନ୍ତି ଆପଣ ବ୍ୟବସାୟୀମାନେ, ସେ ତ ତାଙ୍କର ପ୍ରଫେସନାଲ୍ ରାଇଭାଲରି ଥିଲା, ସେଇଟା ଏତେ ବଡ଼ ଇସ୍ୟୁ ହେଇଥିବ ବୋଲି ମୁଁ ଭାବୁନି। କାରଣ ଇଏ ଯେଉଁ ଫେରିବାଲା ଥିଲେ, ଫେରିବାଲା ଏତେ ବଡ଼ ବ୍ୟବସାୟୀ ନୁହେଁ, ସେ ତ ଗରିବ ଲୋକ ଥିବେ, ଏତେ ବଡ଼ ଧନୀ ହେଇନଥିବେ ଫେରିବାଲା ହେଇଥିବେ, ଏତେ ସାଇକେଲରେ ବୁଢ଼ା ଲୋକ ଏତେ ବାଟ ବାଇକ୍ ନେଇକି ଏତେ ବାଟ ଯିବା ଏବଂ ବିକିବା ସମ୍ଭାବନା ଟିକେ କମ୍ ରହୁଛି। କିନ୍ତୁ ସେ ଯେ ବିକ୍ରି କରି ପଇସା କିଛି ଧରି ଆସୁଛନ୍ତି, ଯତ୍କିଞ୍ଚିତ ପଇସା ଆଣୁଛନ୍ତି, କ୍ରିମିନାଲ ଡିଫରେଣ୍ଟ କାଟେଗୋରିରେ କ୍ରିମିନାଲ ଅଛନ୍ତି, ବଡ଼ କ୍ରିମିନାଲ ବି ଅଛନ୍ତି, ଛୋଟ କ୍ରିମିନାଲ ଅଛନ୍ତି, ଡ୍ରଗିଷ୍ଟ ବି ଅଛନ୍ତି, ଡ୍ରଗ୍ ଯେଉଁମାନେ ଆଡିକ୍ଟେଡ୍ ଅଛନ୍ତି ସେମାନଙ୍କ ପାଇଁ ଭେରି ମିଗର ଆମାଉଣ୍ଟ ଅଫ୍ ମନି ମଧ୍ୟ ଏନଫ୍ ଫର୍ କମିଶନ ଅଫ୍ ଏ କ୍ରାଇମ୍। ତେଣୁ ସବୁ ଏଙ୍ଗେଲରୁ ବି ଦେଖିବାକୁ ପଡ଼େ, ସେଟା ରୁଲ୍ ଆଉଟ୍ କରିହେବନି। ତେବେ କିଏ ତାଙ୍କୁ ଫଲୋ କରୁଥିଲା କ'ଣ କରୁଥିଲା ସେଟା ବି ଦେଖିବାକୁ ପଡ଼େ। ସେ ଗାଁରେ ନିଶ୍ଚିତ ଭାବରେ ଇନକ୍ୱାରି କିମ୍ବା ଇନଭେଷ୍ଟିଗେସନ ଯାହା ବି ଅଛି ସେ ଗାଁରେ କରିବା ନିହାତି ଆବଶ୍ୟକ ଅଛି। ସାର୍, ଆଉ ଗୋଟେ କଥା ଯେ ସିଏ ଗୋଟେ ପ୍ରୋଟେକ୍ଟେଡ୍ ଏରିଆ ନାଇଁ କି, ଚନ୍ଦକା ବଳି ସେଥିରେ ଯିଏ ବି ପଶିବ ତାକୁ ପରମିସନ ନେଇକି ଯିବାକୁ ପଡ଼େ, ଏତେ ବେପାର କରୁଥିଲେ ବା ଯୋଗ କରୁଥିଲେ, ଏଇଟା କ'ଣ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମାନେ ଜାଣିଥିଲେ ସେ କ୍ରସ୍ କରିଥିବେ ଗେଟ୍ ନା ତାଙ୍କୁ ଅଜାଣତରେ କ୍ରସ୍ କରିଥିବେ ବା କଣ୍ଟିନ୍ୟୁଅସ୍ଲି ବେପାର କରୁଥିଲେ, ଲାଗୁଛି କ'ଣ ତାଙ୍କ ବିନା ଜ୍ଞାତ ସ୍ତରରେ ମାନେ ତାଙ୍କ ଅଜାଣତରେ କାମ ସେ ସମ୍ଭବ ଏଇଟା? ନା, ଯେହେତୁ ସେ ଜଙ୍ଗଲ ଭିତରେ ଗାଁ ଗୁଡ଼ାକୁ ଯାଉଥିଲେ ଏବଂ କୌଣସି କ୍ଲାଣ୍ଡେଷ୍ଟାଇନ୍ ମେଟେରିଆଲ ବିକ୍ରି କରିବାକୁ ଯାଉନାହାନ୍ତି, ଫରେଷ୍ଟ ପ୍ରଡ୍ୟୁସ୍ ବିକ୍ରି କରିବାକୁ ଯାଉନାହାନ୍ତି କି ଆଣୁନାହାନ୍ତି, ସେ କେସ୍ରେ ପରମିସନ ଆବଶ୍ୟକ ପଡ଼ିବ ନ ପଡ଼ିବ ହୁଏତ ଫରେଷ୍ଟ ବାଲା କହିପାରିବେ। କିନ୍ତୁ ମୁଁ ଭାବୁଛି ଯଦି ଲୁଗାପଟା ବିକିବା ପାଇଁ କୁଆଡ଼େ ଯାଉଥିବେ ସେଥିପାଇଁ ଏତେ ଆବଶ୍ୟକ ନଥିବ ପରମିସନର। ଆଚ୍ଛା, ନାଇଁ ପଶିବା କଣ ବେପାର କରିବାକୁ ବୋଧେ ମନା, ଯାହା ତୁମେ ଯେତେ ଜାଣିଛ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରେ ଏମାନେ କରିବା କଥା ନୁହଁ। ଯଦି ସେଟା ପବ୍ଲିକ ଥରୋଫେୟାର ଅଛି, ଯଦି ସେଟା ଯିବା ଆସିବା ରାସ୍ତା ଅଛି ସେ ଗାଁ ପାଇଁ, ଓନ୍ଲି କମ୍ୟୁନିକେସନ ରାସ୍ତା ଯଦି ସେଟା ଥିବ, ତାହେଲେ ଜଣେ ତ ଯିବ ସେଠିକି ତା ଗୁଜୁରାଣ ମେଣ୍ଟେନ୍ କରିବାକୁ ଯିବ। ସାର୍, ଏଇଠି କ'ଣ କି ଇଏ ଲୋକ ହେଉଛନ୍ତି ଅଲଗା ଜାଗାର, ଇଏ ହେଉଛନ୍ତି ବାରମା ଥାନା ଅଞ୍ଚଳରେ ସାନ ମଣ୍ଡଳୀ ଗ୍ରାମର ଇଏ ବାସିନ୍ଦା, ଆଉ ତାଙ୍କର ବେପାର ମଧ୍ୟ ସେଠି ଯାଇ କରୁଥିଲେ, ତେଣୁ ଏଠିକା ଲୋକ ନୁହଁ, ସେ ଗାଁ ଭିତରେ ହୁଏତ ତାଙ୍କ ଆକ୍ସେସ୍ କେମିତି ମିଳିଥିଲା ଯାଇ କରୁଥିଲେ, ତା ପରବର୍ତ୍ତୀ ପଦରେ ହୁଏତ ପୋଲିସ ବି ପଚାରିପାରେ, ମନ ଅଧିକାର ପଚାରିପାରେ ତମେ କେମିତି ତାକୁ ଛାଡ଼ୁଥିଲ ବୋଲି ହୁଏତ ପଚାରି ପାରନ୍ତି। ତ ଯାହା ବି ହଉ, ଆପଣଙ୍କ କହିବା ମୁତାବକ ବହୁତ କିଛି ଆଙ୍ଗେଲ ଅଛି, ସମ୍ଭବ ଖାଲି ଆକ୍ସିଡେଣ୍ଟରେ ଆମେ ବନ୍ଦ କରିଦେଲେ ହବ ନାହିଁ, କେବଳ ଆକ୍ସିଡେଣ୍ଟ ନୁହେଁ କି କେବଳ ଅଜଗର ମିଳିଥିଲା, ଏଇ ହାଇପୋଥେସିସ୍ରେ ବସିଯିବାଟା ବି ଠିକ୍ ନୁହଁ। ସାର୍, ଆପଣ ଫୋରେନ୍ସିକ୍ ହିସାବରେ ମୁଁ କହିବି, ଆପଣ ମାନେ ଏମିତି କିଛି କେସ୍ ଆପଣ ନଜର ପଡ଼ୁଥିବ, ଲୋକଙ୍କର ପବ୍ଲିକ ପରସେପ୍ସନ୍ ଗୋଟେ ଯାଇଥିବ କିନ୍ତୁ ଫିଲ୍ଡକୁ ଗଲାକୁ ରିପୋର୍ଟ ଅଲଗା ବାହାରୁଥିବ, ମାନେ ମୁଁ ତ ଉଦାହରଣ ଦେବି ଦର୍ଶକମାନଙ୍କୁ ଜାଣି ରଖିଥାନ୍ତୁ, ବିଗତ 4-5 ଥର ମନେ ଥିବ ଗୋଟେ ଚାଞ୍ଚଲ୍ୟକର କେସ୍ ଥିଲା ଭୁବନେଶ୍ୱରରେ। ମୁଁ କାହିଁକି କହୁଛି ସାର୍ଙ୍କ ପରିଚୟ ଦେବା କଥା, ଯେ ସେ ଯେଉଁ ଗୋଟେ ମୃଣ୍ମୟ ପାଢ଼ୀ ଗୋଟେ ହତ୍ୟାକାଣ୍ଡ ହେଇଥିଲା ବାଳକ ଆମର କୁଆଖାଇ ନଦୀ ପଠାରେ, ସବୁ କଣ ମଧ୍ୟ ଚର୍ଚ୍ଚା ଚାଲିଲା, ସାର୍ ଭିତରେ କମିଶନ ପୋଲିସ ଥିଲେ ଚାକିରି ତାଙ୍କର ଥିଲା ସେତେବେଳେ, ସାର୍ ଭଲ ଭାବେ ଜାଣିଛନ୍ତି କେସ୍ ବିଷୟରେ, ସମସ୍ତେ କହିଲେ ମର୍ଡର କରିଥିଲେ, ତାଙ୍କ ପେଟରେ ଛୁରୀ ବସା ହେଇଛି, ତାଙ୍କ ଦେହରେ କେରୋସିନ ଢଳା ହେଇଛି, ତାଙ୍କ ଦେହରେ ପୁଣି ପୁଡ଼ିକି ନିଆଁ ବି ଲଗେଇଛନ୍ତି, ସମସ୍ତେ ଯେତେବେଳେ କରିଥିଲେ ମାନେ ଚାଲିଲା ଯେ ଏଇଟା ପୋଡ଼ା ହେଇଛି ମାନେ ମାନେ ମର୍ଡର ବୋଲି କୁହାଉଥିଲା, ସବୁ କଣ ମଧ୍ୟ ପେଟ ପଡ଼ିଥିଲେ କମିଶନରେଟ ପୋଲିସ, କିନ୍ତୁ ଧୀରେ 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 ଗୋଟି ଚାଳନା କରିଥିଲା ଏବଂ ତାଙ୍କର ପୋଷ୍ଟମର୍ଟମ ହେଲା ପରେ ମଧ୍ୟ ଫାଇନାଲ ରିପୋର୍ଟ ପାଇଁ ଭୁବନେଶ୍ୱର ଏମ୍ସକୁ କମିଶନରେଟକୁ ରିକ୍ୱେଷ୍ଟ କରିଥିଲେ, ଆପଣ ଆପଣଙ୍କର ସଜେସନ ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ, ସେତେବେଳେ ରିପୋର୍ଟ ଆମ ସାର୍ ଦେଇଥିଲେ
ଦେଇଥିଲେ ଯେ ଏଇଟା ପ୍ରକୃତରେ ମାନେ ଏଇଟା ମର୍ଡର୍ରୁ ସୁଇସାଇଡ଼, ସେଥିପାଇଁ କହୁଛି ଯଦି ଆମକୁ ଲାଗୁଛି ଗାଡ଼ିଟା ଖସି ପଡ଼ିଛି, ଆକ୍ସିଡେଣ୍ଟ ହେଇଛି ବୋଲି ଲୋକ ଭାବୁଛନ୍ତି, ଅଜଗର ଡିଜିଛି ବୋଲି ଲୋକମାନେ କହୁଛନ୍ତି, ଡିଷ୍ଟାନ୍ସ ବହୁତ ଦୂର, ସମସ୍ତେ ରୁଲର୍ କହୁଛନ୍ତି ଅଜଗର ଖାଇକି ଯାଇପାରିବନି, ତାହେଲେ ଆପଣ କେମିତି ହେବା ଦରକାର, କ'ଣ କରିବା ଦରକାର, ଯାହାଫଳରେ କି ଆମେ ଉଭୟ ଲୋକ ଅଜଗରକୁ ବାଡ଼ି ମାରିବା ପରେ ଏବଂ ଲୋକଟି ଯେତେ ଦୂର ଦୂର ହେଇକି ଯିବ ଲୋକର ଜୀବନ ପ୍ରତି ବିପଦ ବଢି ବଢି ଯିବ, ଆଉ ତା ପେଟରେ ଡିକମ୍ପୋଜ ମଧ୍ୟ ସେମାନଙ୍କ ଲାଗିବ, ଯେଉଁ ଜନ୍ତୁ ଖାଇଛି ସ୍ୱାଧୀନତା ହେଇଗଲା ତାର ବହୁତ ଗୁଡ଼ିଏ ମାଂସ ଡିକମ୍ପୋଜ ଏଇଠି ହେଇସାରିବନି, ହାଡ଼ ଯାହା ଥିବ, ତେଣୁ ଆପଣ କ'ଣ ପରାମର୍ଶ ଦେବେ ସରକାରଙ୍କୁ ବା ବନବିଭାଗକୁ କ'ଣ ପରାମର୍ଶ ଦେବେ, ପୋଲିସକୁ କ'ଣ ପରାମର୍ଶ ଦେବେ? ଠିକ୍ କଥା କହିଲେ ଆପଣ ଶୁଭେନ୍ଦୁ ବାବୁ, ଯେ ଆପାରେଣ୍ଟଲି କମନ୍ ପବ୍ଲିକ ଜଣେ ବା ସାଧାରଣ ଲୋକ ଜଣେ ଗୋଟେ ଇମେଜରି ଦେଖିକି ବା ଗୋଟେ ନ୍ୟୁଜ୍ ଶୁଣିକି ଯାହା ଭାବନ୍ତି, ପ୍ରକୃତରେ ଜିନିଷ ସେମିତି ବହୁତ ସମୟରେ ହେଇନଥାଏ। ଥରେ ସିଜିଡ୍ ଇନଭେଷ୍ଟିଗେଟିଂ ଅଫିସର କୁହନ୍ତୁ କିମ୍ବା ଜଣେ ଫରେନ୍ସିକ୍ ଏକ୍ସପର୍ଟକୁ କୁହନ୍ତୁ, ଯେତେବେଳେ ସେ ଗୋଟେ ଇମେଜରି ବା ସେଇଭଳିଆ ସିଚୁଏସନ୍କୁ ଫେସ୍ କରନ୍ତି, ତାଙ୍କ ପାଖରେ ବହୁତ ଗୁଡ଼ାଏ କେସ୍ ଇନଷ୍ଟାଣ୍ଟଲି କ୍ଲିୟର ହେଇଯାଏ। ମାନେ ଜଷ୍ଟ ଗୋଟେ ଆପଣ ସାଧାରଣ ଏକ୍ଜାମ୍ପଲ୍ ଭାବନ୍ତୁ, ସପୋଜ୍ ଜଣେ ଲୋକ ଆଲେଜ୍ଡ ସୁଇସାଇଡ଼୍ କରିଛି ହ୍ୟାଙ୍ଗିଙ୍ଗରେ, କିନ୍ତୁ ତାର ଫିଟ୍ ଟଚ୍ କରୁଛି ଗ୍ରାଉଣ୍ଡରେ, ଏଇଟାକୁ ସାଧାରଣ ଲୋକମାନେ କେବେ ବିଲିଭ୍ କରିପାରନ୍ତିନି, ଗୋଡ଼ ପାଦ ତଳେ ଲାଗିଛି ଏଇଟା କେବେ ସୁଇସାଇଡାଲ୍ ହ୍ୟାଙ୍ଗିଙ୍ଗ ନୁହେଁ, ଏଇଟା ବୋଧେ ମର୍ଡର୍ କେସ୍। ଫୋରେନ୍ସିକ୍ରେ ଆମର କନ୍କ୍ଲୁଜନ୍ ସବୁବେଳେ ମାନେ ଇଫ୍ ଇଟ୍ ଇଜ୍ ଏ ପାର୍ସିଆଲ୍ ହ୍ୟାଙ୍ଗିଙ୍ଗ ଯେଉଁଟା ଆମେ କହୁ, ଯେଉଁଥିରେ ବଡି ପାର୍ଟ ଟଚ୍ କରୁଥାଏ, ଇଟ୍ ଇଜ୍ ଅଲମୋଷ୍ଟ ଅଲୱେଜ୍ ଏ କେସ୍ ଅଫ୍ ସୁଇସାଇଡ୍ ଅନ୍ଲେସ୍ ଦ କଣ୍ଟ୍ରାରୀ ଇଜ୍ ପ୍ରୁଭ୍ଡ। ତେଣୁ ସେଇଭଳି ଜିନିଷ ଆପଣ ଯେଉଁ କେସ୍ରେ ପର୍ଟିକୁଲାର ଏକ୍ଜାମ୍ପଲ୍ ବି ଦେଉଥିଲେ, ହୁଏତ ସିନ୍ ଏମିତି କ୍ରିଏଟ୍ କରାଯାଇଥିଲା ଯେ ଯେମିତିକି ଲାଗିବ ଯେ ଇଟ୍ ଇଜ୍ ଆପାରେଣ୍ଟଲି କେସ୍ ଅଫ୍ କନ୍କ୍ଲୁଡେଡ୍ ଆଜ୍ ଏ କମ୍ପ୍ଲେକ୍ସ ସୁଇସାଇଡ୍ ବେସ୍ଡ ଅନ୍ ଭେରି ଷ୍ଟ୍ରଙ୍ଗ ଏଭିଡେନ୍ସେସ୍ ଦାଟ୍ ୱାଜ୍ ଗଟ୍ ଇନ୍ ଦାଟ୍ କେସ୍, ତ ସେମିତି ହେବାଟା ସ୍ୱାଭାବିକ। ତ ବର୍ତ୍ତମାନ ଏଇ ଯେଉଁ ଜିନିଷ ଆମେ କ୍ରାଇମ୍ ସିନ୍ ଇନଭେଷ୍ଟିଗେସନ୍ କରୁଥିଲେ, ସେଇଟା ସବୁବେଳେ ଗୋଟେ ମେଜର୍ କମ୍ପୋନେଣ୍ଟ ଅଫ୍ ଇନଭେଷ୍ଟିଗେସନ୍ ଇନ୍ କ୍ରାଇମ୍। ଆପଣ ଯେଉଁ ବଡି ଅଫ୍ ଏଭିଡେନ୍ସ କୁହନ୍ତୁ, ସେଇଟା ଗୋଟେ ବହୁତ ବଡ଼ ଲିଙ୍କ କର୍ପସ୍ ଡେସିଟମ୍ ଯେଉଁ କହୁଛେ, ଯେଉଁ ବଡି ଅଫ୍ ଏଭିଡେନ୍ସ କହୁଛେ, ଉଇଚ୍ ଆଜ୍ ଭେରି ଭାଲ୍ୟୁବୁଲ୍ ଥିଙ୍ଗ, ତାକୁ ଯେପର୍ଯ୍ୟନ୍ତ ଆମେ ଟ୍ରାକ୍ ନ କରିପାରୁଛନ୍ତି, ତେଣୁ ଇନଭେଷ୍ଟିଗେସନ୍ ଚେନ୍ସ ଆମେ ଏଷ୍ଟାବ୍ଲିଶ୍ କରିପାରିଲେ ଲିଙ୍କ ଇନଭେଷ୍ଟିଗେସନ୍ ଗୋଟେ ଚେନ୍ ପରି ଜିନିଷ, ସବୁ ଜିନିଷର ତା ପରବର୍ତ୍ତୀ ଜିନିଷ ସହିତ ରିଲେସନ୍ ଥିବା ଦରକାର, ୱିଥ୍ ଆବସୋଲ୍ୟୁଟ୍ ସର୍ଟେନିଟି ଆପଣ ସେଇଟାକୁ ପ୍ରୁଭ୍ କରୁଥିବା ଦରକାର, ତେବେ ଯାଇକି ଏଇଟା ଗୋଟେ ଷ୍ଟ୍ରଙ୍ଗ କେସ୍ ବନେ। ତେଣୁ ଏଠି ବର୍ତ୍ତମାନ ସେଇ ଯେଉଁ ଡିସିଜ୍ ବା ଡିସିଜ୍ ବୋଲି ଆମେ ଭାବୁଛେ ବା ହୁଏତ ସିଏ ବଞ୍ଚିଥାଏ ବି ପାରନ୍ତି, ତାକୁ ଆମେ କନଫର୍ମ କରିବା ଦରକାର କି ହ୍ୱାଟ ଇଜ୍ ଦେୟାର ସେ ଅଜଗର ପେଟରେ ଯାହା ଅଛି ସେଇଟା ତାଙ୍କର ରେମ୍ନାଣ୍ଟସ୍ କି ଦିସ୍ ଇଜ୍ ସମଥିଙ୍ଗ ଏଲ୍ସ, ସୋ ଦ୍ୟାଟ୍ ୱିଲ୍ କଟ୍ ଦ୍ୟାଟ୍। ଆଣ୍ଡ ସାର୍ ଯେଉଁଭଳି କହୁଥିଲେ ଅଦର ଆସ୍ପେକ୍ଟ ଯେଉଁଟା ଆମେ କ୍ରିମିନାଲ୍ ଆକ୍ଟିଭିଟି କୁହନ୍ତୁ ବା ଆକ୍ସିଡେଣ୍ଟାଲ୍ କୁହନ୍ତୁ, ତାକୁ ଏମିତି ଫୋକସ୍ କରିପାରିବା, ଏମିତି କନଫ୍ୟୁଜନ୍ରେ ତ ଆମେ ଆଗକୁ ତେଣୁକରି ଏଇ ଯେଉଁ ଅଜଗର ଆଙ୍ଗେଲଟା ଯେଉଁ ଚର୍ଚ୍ଚା ହେଉଛି ସେଟାକୁ ମଧ୍ୟ ପୋଲିସ ରୁଲ୍ ଆଉଟ୍ କରିବା ଦରକାର, ବିକଜ୍ ପବ୍ଲିକ୍ ସେଣ୍ଟିମେଣ୍ଟ ଆଦର ଆଟ୍ରାକ୍ଟିଭ୍ ପବ୍ଲିକ୍ ଭାବୁଛନ୍ତି, ତେଣୁ ଆଟ୍ଲିଷ୍ଟ ଆମେ ଯଦି ସେଇଟାକୁ ରୁଲ୍ ଆଉଟ୍ କରିଦେବା ତ ଏତେ ଏତେ ହ୍ୟୁମାନ୍ କ୍ରାଏ ହେବା ଦରକାର ନାହିଁ। ଟେକ୍ନୋଲୋଜି ଡେଭଲପ୍ ହେଇଗଲାଣି, ଏଇଟା ବହୁତ ବଡ଼ ରକେଟ୍ ସାଇନ୍ସ ନୁହେଁ କି ଆମେ କରିପାରିବାନି, ଅନ୍ ଦି ଫିଲ୍ଡ ସେ ସାଇଟ୍ରେ ମଧ୍ୟ ଯାଇ କରିପାରିବା, ହେଭି ଅଜଗରଟା ଥିବ ଯଦି ଆଣିପାରିବ, ଅସୁବିଧା ଅଛି, ପୋର୍ଟେବୁଲ୍ ଡିଭାଇସେସ୍ ଅଛି, ଆଟ୍ ଦି ସ୍ପଟ୍ରେ ମଧ୍ୟ ଆମେ କରିପାରିବା, ତେଣୁ ଇଟ୍ସ ନଟ୍ ଦ୍ୟାଟ୍ ଡିଫିକଲ୍ଟ ଥିଙ୍ଗ, ବଟ୍ କମିଟମେଣ୍ଟ ଇଜ୍ ରିକ୍ୱାର୍ଡ ଟେକ୍ କି ପବ୍ଲିକ୍ର ମାଇଣ୍ଡରେ ଯେଉଁ ଗୋଟେ ଜିନିଷ ଚାଲୁଛି ତାକୁ ସାଇଣ୍ଟିଫିକ୍ ଏଭିଡେନ୍ସ ଦେଖେଇକି ଆମେ ସୋସିଆଲ୍ ମିଡ଼ିଆ ଯେତିକି କିଏ ହେଉଛି ନେଗେଟିଭ୍ ମାନେ ଯେଉଁ କନ୍ସିକ୍ୱେନ୍ସେସ୍ ଆପଣ ଏକ୍ସପେକ୍ଟ କରୁଛନ୍ତି, ଦ୍ୟାଟ୍ ଇଜ୍ ଏ ଭେରି ଫୋର୍ସାଇଟ୍ ଜିନିଷ, ଆଇ ଆପ୍ରିସିଏଟ୍ ଦାଟ୍, କାହିଁକିନା ସେ ଆଙ୍ଗେଲ୍ ଆମେ ନିହାତି ଭାବିବା ଦରକାର, ଅଲରେଡ଼ି ଦିଜ୍ ଆର୍ ଏଣ୍ଡେଞ୍ଜର୍ଡ ଆନିମଲ୍ସ, ଆଉ ତାଙ୍କର ସୁରକ୍ଷା ବି ଆମର ଦାୟିତ୍ୱ ପରିବେଶର ସନ୍ତୁଳନ ରଖିବା ପାଇଁ, ତେଣୁ ପବ୍ଲିକ୍ ଇମେଜ୍ରେ ପବ୍ଲିକ୍ର ମାଇଣ୍ଡ ସେଟ୍ରେ ଗୋଟେ ନେଗେଟିଭ୍ ଜିନିଷ ନ ଯାଉ, ଯେ ସାପମାନେ ବିଷଧରେ ଯେମିତି ଆମେ ଡିସ୍କସନ୍ କରୁଥିଲୁ ସବୁ ସାପଙ୍କୁ ମାରିଦେବା କି ଅଜଗରମାନେ ମଣିଷକୁ ଖାଇଦିଅନ୍ତି, ଏଇଭଳିଆ ରଙ୍ଗ କନସେପ୍ଟ ଆମେ ଯଦି ତାକୁ ପ୍ରୋହିବିଟ୍ ନ କରିବା, ଇଟ୍ ୱିଲ୍ ବି ପ୍ରୋପାଗେଟେଡ୍ ଲାଇକ୍ ୱାଇଲ୍ଡ ଫାୟାର୍, ଯେଉଁଟାକି ଆପଣ ହଁ ଲୋକ ପାଇଁ ଗୋଟେ
କନଜରଭେସନ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ହେବ, ତାଙ୍କର ଓରିଏଣ୍ଟେସନ୍ସ ବା ଲୋକଙ୍କର ବିଲିଫ୍ ଟୁୱାର୍ଡ ସ୍ନେକ୍ ୱିଲ୍ ଅଲ୍ସୋ ଚେଞ୍ଜ, ତେଣୁ ଡେଫିନେଟଲି ଯଦି ବହୁତ ସହଜରେ ଆମେ କରିପାରୁଛେ ତ ହ୍ୱାଇ ନଟ୍, ହ୍ୱାଇ ଶୁଡ୍ ନଟ୍ ୱି ଡୁ ଦାଟ୍। ସାର୍ ଆଇନଗତ ସାର୍ କ'ଣ ସବୁ ବ୍ୟବସ୍ଥା ସାର୍ ଅଛି ଏଇ ବ୍ୟବସ୍ଥା, ଆପଣ ଅନେକ ଦିନ ପୋଲିସ ଗାଁରେ କାମ କରୁଛନ୍ତି, ଆପଣଙ୍କୁ ଏମିତି ମିସିଂ କେସ୍ ଆସିଥିବ କିଛି ଦିନ ଗଲା ପରେ ପାଉନାହାନ୍ତି, କ'ଣ କେମିତି କ'ଣ କରିବା ଯେ ସେ ରିପୋର୍ଟକୁ ଖୋଜିକି ପାଇବା କେମିତି ସାର्? ମିସିଂ କେସ୍ ଗୁଡ଼ାକରେ ସବୁ ମିସିଂ କେସ୍ରେ ଇନ୍ସଟ୍ରକ୍ସନ୍ ବି ଅଛି, ଗଭର୍ଣ୍ଣମେଣ୍ଟଙ୍କର ଡିପାର୍ଟମେଣ୍ଟାଲ ଗାଇଡ଼ଲାଇନ୍ ବି ଅଛି, ଏଭ୍ରି ମିସିଂ କେସ୍ରେ ସ୍ପଟ୍ ଭିଜିଟ୍ ପୋଲିସ ଅଫିସର କରିବେ, ଅଲ୍ ରେଲିଭେଣ୍ଟ ପର୍ସନ୍ ମେଟେରିଆଲ୍ସ ଯାହା ତାହା ଭେରିଫାଏ କରିବେ, ଡିଜିଟାଲି ବି କରିବେ, ଫିଜିକାଲି ବି କ୍ଲୁରେ ବି କରିବେ, ଏବଂ ଯେଉଁଗୁଡ଼ା କହୁଛନ୍ତି ଯେଉଁଗୁଡ଼ା ମିଡ଼ିଆ ପବ୍ଲିକ କନସେପ୍ଟ ମିଡ଼ିଆ କନସେପ୍ଟ ଯେଉଁଗୁଡ଼ା ସବୁ ଆସୁଛି ମଧ୍ୟ, ଏଭ୍ରିଥିଙ୍ଗ୍ ଇଜ୍ ନଟ୍ ରୁଲ୍ଡ ଆଉଟ୍, ସବୁ ଜିନିଷକୁ ପୋଲିସ କେବେ ଇଗ୍ନୋର କରେନି, କିନ୍ତୁ ସେଥିରେ ବାୟସ ହେଇକରି କେବେ କରନ୍ତିନି, ପୋଲିସ ତାକୁ ଭେରିଫାଏ କରନ୍ତି। ଏନି ପ୍ଲି ଟେକେନ୍ ବାଇ ପବ୍ଲିକ ଅର୍ ସମ୍ବଡ଼ି ଯେଉଁଟା ହେଉଛି ତାକୁ ଭେରିଫାଏ କରନ୍ତି ସେମାନେ। ଏବେ ମନେକର ସପୋଜ ଯାହା କହିଲା ସେ ପାଇଥନ ଗିଳିଦେଲା ଇଏ କଲା ଯାହା ବି କୁହାଯାଉଛି, ସେ ଆସ୍ପେକ୍ଟ ମଧ୍ୟ ପୋଲିସ ନଜର ରଖିଛି ତାକୁ ମଧ୍ୟ, ଆଉ ସେଇଟା ମଧ୍ୟ ସେ ଭେରିଫାଏ କରିକି ଦେଖିବ ଯେ ସେଇଟା ପସିବୁଲ କି ନାହିଁ, ସେ ଆଙ୍ଗେଲ ବି ଦେଖିବେ, ତାପରେ ସେ ସୁଇଚ୍ ଓଭର କରିବେ ଅଦର ମେଟେରିଆଲ ଅଦର ମେଟେରିଆଲ, ନହେଲେ ଦେଖିଲା ବେଳକୁ ସେ ଲୋକ କୁଆଡ଼େ ଯାଇଥିବ କ'ଣ ହେଇଥିବ ଇଏ ଅଜର ଗିଳିଦେଲା ବୋଲି ଯଦି ବିଶ୍ୱାସ କରି ରହିଯିବେ, ସେ ପରିବାରର ସେ ଲୋକଟି ଗଲା ତାର ଟ୍ରେସ୍ କୋଡ଼ ମିଳିଲାନି, ତେଣୁ ଗୋଟେ କନକ୍ଲୁଜନ ଆସିବାକୁ ହେଲେ ସେ ଯେତିକି ପବ୍ଲିକ ଭେରିଫାଏ କରିବା ଦରକାର, ତା ସାଙ୍ଗରେ ଅଦର ଯଦି ଇଫ୍ ନଟ୍ ତାହେଲେ କ'ଣ ହେଇଥିବ। ରିପୋର୍ଟ ହେଲା ମାନେ ତୁରନ୍ତ ତାର ଫଟୋଗ୍ରାଫ ତାର ଯାହା ଡିସ୍କ୍ରିପ୍ଟିଭ ରୋଲ୍ସ ଅଛି ତାର ଯାହା ମେଟେରିଆଲ ଆଇଡେଣ୍ଟିଫାଇଂ ଜିନିଷ ଅଛି ମେଟେରିଆଲ ସେଟାକୁ ହାଇଲାଇଟ କରିବେ, ନ୍ୟୁଜ୍ ପବ୍ଲିକେସନ ବି ହେବ, ଟେଲିକାଷ୍ଟ ବି ହେବ, ଏବଂ କ୍ରାଇମ୍ ବ୍ରାଞ୍ଚ ଗୋଟେ ୱିଙ୍ଗ ଅଛି ମିସିଂ ପର୍ସନ୍ସ ୱିଙ୍ଗ ଅଛି, ସେଠି ମଧ୍ୟ ପଠେଇବେ, ଗେଜେଟ୍ ପବ୍ଲିକେସନ ହେବ, ଆଣ୍ଡ ଇଟ୍ ୱିଲ୍ ବି ସର୍କୁଲେଟେଡ୍ ଅଲ୍ ଥ୍ରୁ ଆଉଟ୍ ଦି। ବର୍ତ୍ତମାନ ଇଟ୍ ଇଜ୍ ଟେକେନ୍ ଏଜ୍ ମିସିଂ ପର୍ସନ୍ସ, ତାକୁ ସେଇ ହିସାବରେ ଲୁକ୍ଆଉଟ୍ କରିବାକୁ ପଡ଼ିବ ଅଲ୍ ଥ୍ରୁ ଆଉଟ୍ ଦି ପୋଲିସ ଷ୍ଟେସନ୍ ଆଣ୍ଡ ନେଇବରିଂ ପୋଲିସ ଷ୍ଟେସନ୍ସ, ଯେଉଁଠି ଯେଉଁଠି ପ୍ଲେସେସ୍ ଅଫ୍ ରିସର୍ଟ ଆସୁଥିବ ଏଇ ଜାଗାରେ ଥିବ ସେ ଜାଗାରେ ଥିବ ବୋଲି ସବୁ ଜାଗାକୁ ସାର୍କୁଲେଟ୍ ହେବା ଦରକାର, ଆଉ ଷ୍ଟେଟ୍ ଲେଭେଲରେ ମଧ୍ୟ ସେଟା ଦିଆଗଲେ ଅଫିସକୁ ଦିଆଗଲେ ସେମାନେ ସାର୍କୁଲେଟ୍ କରିବେ ସବୁଆଡ଼େ, ଟେଲିକାଷ୍ଟ ବି ହେବ, ଏସବୁ ଅଛି ବିଧି ବ୍ୟବସ୍ଥା ଅଛି, ତେଣୁ ମିସିଂ ହିସାବରେ ସେଟା କରାଯିବ, ସାଇଡ୍ ବାଇ ସାଇଡ୍ ଏଇଟା ବି ହେଇଥିବ ଇନଭେଷ୍ଟିଗେସନ୍। ପ୍ରକୃତରେ ଆମେ ଯେମିତି ଏବେ ଲୋକ ତ ଦେଖୁଛନ୍ତି, ସମସ୍ତେ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି ମୋବାଇଲ ଫୋନରେ, ଯୋଉଟା ସାର୍ କହିଲେ ଯେ ଆମେ ପୋଲିସ ତରଫରୁ ଏଇ ପ୍ରଭାବ ତ ଅଲରେଡି ମିଳିଯିବା କଥା, ମୁଁ ଜାଣିନି ସେଠିକା ସ୍ଥାନୀୟ ପୋଲିସ ଅଧିକାରୀମାନେ କ'ଣ କରିଛନ୍ତି ବା ନାହିଁ, କିନ୍ତୁ ସେଠି କହନ୍ତୁ ଯୋଉଟା ଆମେ ଏସ୍ପି ସାର୍ କହୁଛନ୍ତି ଯେ ଆପଣମାନେ ଫଟୋକୁ ଗଣମାଧ୍ୟମରେ ଦିଅନ୍ତୁ, ଆପଣ ବିଧିବଦ୍ଧ ଦିଅନ୍ତୁ, ଅଥରାଇଜ୍ ହିସାବରେ ଦିଅନ୍ତୁ, ଦେଲେ କ'ଣ ନା ଲୋକ ଦେଖିବେ ଖବର ଦେବେ, ମୋତେ କିଛି ନମ୍ବର ବି ଦିଆହେଲେ ଆପଣଙ୍କୁ ଇନଫର୍ମେସନ ତାର ମିସିଂ ପର୍ସନ୍ସ କଣ୍ଟାକ୍ଟ ନମ୍ବର ଅଛି, ଲୋକାଲ ପୋଲିସ ମଧ୍ୟ ଯାଇଥିବେ ତାଙ୍କର ବି ନମ୍ବର ସାର୍କୁଲେଟ୍ ହେଇଥିବ, ତେଣୁ ଯିଏ ଯଦି ସେ ଲୋକର ସେମିତିଆ ଲୋକର ଫଟୋ ଦେଖିଲେ କି ଲୋକ ଦେଖିଲେ କିମ୍ବା କିଛି ଆଇଡେଣ୍ଟିଟି ଅଛି ସେମାନେ କମ୍ୟୁନିକେଟ୍ କରନ୍ତି, ବାଇ ଦାଟ୍ ୱେ କିଛି ଲୋକ ବି ଟ୍ରେସ୍ ଆଉଟ୍ ହୁଅନ୍ତି। ଲାଇବ୍ରେରୀ କ'ଣ ଥିଲା ବା ନାହିଁ ସେ ଗୋଟେ ଆଙ୍ଗେଲ ବି ଥାଏ, ଆମେ ଜାଣିଲେ ସାର୍ ମଧ୍ୟ ସବୁ ଆମକୁ ଦେଖିବାକୁ ପଡ଼ିବ, ୟାଙ୍କର ଆମେ ଯାହା ଖବର କହୁଛୁ ଗଣମାଧ୍ୟମରୁ ଆଙ୍କର ପୁଅ ଝିଅ କି ନଥିଲେ, ତାଙ୍କର ଖାଲି ପୁତ୍ର ତାଙ୍କ ନାଁରେ କଲେ ଜମ୍ବାଣୀ କିଛି
ତାଙ୍କର ଯାହା ସମ୍ପତ୍ତି କରିଦେଇଛନ୍ତି ତେଣୁ ଆମେ ବର୍ତ୍ତମାନ କିଛି କହିପାରୁନି ଯେମିତି ଚାହୁଁଛନ୍ତି ମନେକର ସମଥିଙ୍ଗ ମନେକର କ୍ରାଇମ ବା କ୍ରିମିନାଲ ଇନଭେନ୍ସନ ଗୋଟେ ଜାଗାରେ ଘଟିଛି ଗାଡ଼ି ଏକ ଜାଗାରେ ମିଳିଲା ରନିଂ ବେଞ୍ଚ ଗରମ ଥିଲା ରନିଂ ପକେଇ ଦେଇଛି ସେଇ ଜିନିଷରେ ଆମେ କେମିତି ବର୍ତ୍ତମାନ ଫୋରେନ୍ସିକ୍ ଏକ୍ସପର୍ଟ ମାନଙ୍କ ପାଇଁ ତ ଚ୍ୟାଲେଞ୍ଜିଂ ହେଉଛି ହଁ ନିଶ୍ଚିନ୍ତ ଭାବରେ ସୁବେନ୍ ବାବୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ବହୁତ ସମୟରେ ସୀତାରାମ ବାବୁଙ୍କ ସହିତ ମୁଁ ଆଗ୍ରି କରିବି ବହୁତ ଗୁଡ଼ାଏ ଆଙ୍ଗେଲ ଥାଏ ଆଉ ନିଶ୍ଚିନ୍ତ ଭାବରେ ଆମର ଷ୍ଟେଟ୍ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ସବୁ ଆଙ୍ଗେଲକୁ ସେମାନେ ପର୍ଯ୍ୟାଲୋଚନା କରୁଥିବେ ଏଇଟା ସବୁବେଳେ ଜରୁରୀ ନୁହେଁ କି ଆମେ ମିଡ଼ିଆକୁ ବା ସୋସିଆଲ ମିଡ଼ିଆରେ ହଉ ଇନଭେଷ୍ଟିଗେସନ୍ ଯେହେତୁ ପ୍ରୋସେସ୍ରେ ଅଛି ସେମାନେ ଡିସ୍କ୍ଲୋଜ୍ କରିବେ ବିକଜ୍ ସମଟାଇମ୍ ଦ୍ୟାଟ୍ ୱିଲ୍ ଲିଡ୍ ଆଇ ମିନ୍ ମୋର କନଫ୍ୟୁଜନ୍ ଅର୍ ଯଦି ଆପଣ କିଛି ଗୋଟେ କ୍ରାଇମ୍ ଭାବୁଥିବେ ବି ଯଦି ଯେଉଁ ଲାଇନ୍ ଇନଭେଷ୍ଟିଗେଟ୍ କରୁଥିବେ ସୋ ଦ ମିଡ଼ିଆ ଶୁଡ୍ ନଟ୍ ବି ମେଡ୍ ଦ ଆଇଜ୍ ଆଣ୍ଡ ଇୟର୍ ଅଫ୍ ଦିସ୍ ଥିଙ୍ଗ୍ ତେଣୁ ସେମାନେ ତେଣୁ ସେ କଥା ମୁଁ ଏନଫାସିସ୍ କରିବି ତେଣୁ ଆମର ପୋଲିସ ଡିପାର୍ଟମେଣ୍ଟ ତ ବହୁତ ଏଫିସିଏଣ୍ଟ ଅଫିସର୍ସ ମାନେ ଅଛନ୍ତି ଆମ କମିଶନର ପୋଲିସ ଅଣ୍ଡର ଅଛନ୍ତି ପାଖାପାଖି ଭୁବନେଶ୍ୱର ଏବଂ ତାକୁ ରିଫରେନ୍ସ ହେଲେ ନିଶ୍ଚୟ ଭାବରେ ଅଛନ୍ତି ତେଣୁ ସେମାନେ ତାକୁ ୱାଚ୍ ୱାର୍ଡରେ ରଖିଥିବେ ତାକୁ ଇନଭେଷ୍ଟିଗେଟ୍ କରୁଥିବେ ସବୁ ଆଙ୍ଗେଲ ହୁଏତ ଆମେ ଏକ୍ସପେକ୍ଟ କରିବା ବହୁତ କମ୍ ଦିନ ଭିତରେ କ'ଣ ଆକ୍ଚୁଆଲି ଫ୍ୟାକ୍ଟ କ'ଣ ସେସବୁ ଜିନିଷ ବି ଆମମାନେ ଜାଣିବାକୁ ପାଇବା ତେଣୁ ହଁ ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଜିନିଷ କହିଲେ ତାଙ୍କର ପରିବାର ଆଙ୍ଗେଲକୁ ବା ସେମାନଙ୍କଠୁ କ'ଣ ତାର ବ୍ୟାକ୍ଗ୍ରାଉଣ୍ଡ ଥିଲା କାହିଁକି ଆଉ କ'ଣଟା ରିଜିନ୍ ହେଇପାରେ କିଛି ଡିସ୍ପ୍ୟୁଟ୍ସ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଅଛି କି କିଛି ଲ୍ୟାଣ୍ଡ କି କିଛି ଫ୍ୟାମିଲି ରିଲେଟେଡ୍ କିଛି ଇସ୍ୟୁଜ୍ ଅଛନ୍ତି ସବୁ ଆଙ୍ଗେଲକୁ ନେଇକି ଆଇ ହୋପ୍ କି ଡେଫିନେଟଲି ଦ ଇନଭେଷ୍ଟିଗେସନ୍ସ ଆର୍ ଅନ୍ ତେଣୁ ଠିକ୍ ଭାବରେ ଠିକ୍ ଲାଇନ୍ରେ ଚାଲିଥିବ ଆଉ ବହୁତ ଜଲ୍ଦି ଆମେ ପ୍ରକୃତ ସତ୍ୟ ଯାହା ଦେଖନ୍ତୁ ମାନେ ନର୍ମାଲ ପର୍ସନ୍ ତ କେବେ ଏମିତି ପଡିକି ରହିବନି ଡେଫିନେଟଲି କିଛି ଇଞ୍ଜୁରିଜ ଥିବ ତାପରେ ସେ ପଡିକି ରହିଥିବ ତେଣୁ ଇଞ୍ଜୁରିର ସିଭିରିଟି ଉପରେ ଡିପେଣ୍ଡ କରୁଛି କେତେ ସମୟ ସେ ବଞ୍ଚିବ ଇଟ୍ସ ନଟ୍ ଦ୍ୟାଟ୍ ମ୍ୟାଥମେଟିକାଲରେ ଗୋଟେ ଲୋକ ଇଞ୍ଜୁରିରେ 8 ଘଣ୍ଟା 10 ଘଣ୍ଟା ବଞ୍ଚି ଯାଇପାରେ ଗୋଟେ ଇନ୍ଷ୍ଟାଣ୍ଟଲି 1.5 ଘଣ୍ଟା ଭିତରେ ମରିଯାଇପାରେ ତେଣୁ ତାର ଉପରେ ଡିପେଣ୍ଡ କରୁଛି ଯେ ତାର ସର୍ଭାଇଭାଲ ପିରିୟଡ୍ କିଏ ଇଟ୍ସ ଭେରି ଅନ୍ଲାଇକ୍ଲି ଗୋଟେ ଲୋକ ଅନକନସିୟସ୍ ହେଇକି ସେଇ ସ୍ପଟ୍ରେ 7 ଦିନ ହେଲା ପଡିକି ଅଛି ଆଉ ବଞ୍ଚିକି ଅଛି ଇଟ୍ସ ଭେରି ଅନ୍ଲାଇକ୍ଲି ଯଦି କିଛି ଆକ୍ସିଡେଣ୍ଟାଲ ଥିଓରି ଆମେ ଭାବିବା ତାହେଲେ ମତେ ଲାଗୁନି କାରଣ ସେ ଜାଗା ଯୋଉ ଜାଗାରେ ଅଛି ସେ ହି ୱିଲ୍ ବି ଡେଫିନେଟଲି ଆରାଉଣ୍ଡ ଦ୍ୟାଟ୍ ପ୍ଲେସ୍ ଆଉ ଆମେ ତ ଏପର୍ଯ୍ୟନ୍ତ ପାଉନି ଏଇଟା ତ ନୁହେଁ ତେଣୁ ସେମିତି କେବେ ହେଇନଥିବ ଯେ ଲୋକଟା ଆକ୍ସିଡେଣ୍ଟ ହେଇ କରୁଛି ହଁ ନିଶ୍ଚିତ ବହୁତ ଗୁଡ଼ାଏ ହାଇପୋଥେସିସ୍ ଅଛି ହୁଏତ ସେ ଜାଗାରୁ ମାନେ ଆମେ ହାଇପୋଥେସିସ୍ କହିବା ଡୋଣ୍ଟ ଟେକ୍ ଇଟ୍ ଅଦର୍ ଆମେ ଜାଣିନେ ତେଣୁ ଆମେ ଗୋଟେ ଦେଖିକି ହୁଏତ ସେ ଜାଗାରୁ ତାକୁ କେହି କିଡ଼ନାପ୍ କରିନି ହିସାବରେ ଯଦି କାହାର ବାଇପାସ୍ ନୋଟିସ୍ ଆସିଥିବ ଯେ ଗୋଟେ ଏମିତି ପଡିଛି ଲୋକ ହେଇକିରି ଆମେ ସବୁବେଳେ ଭାବୁ କି ଗୋଟେ ଲୋକ ତାଙ୍କୁ ରେସ୍କ୍ୟୁ କରିକି କୌଣସି ଗୋଟେ ହସ୍ପିଟାଲରେ ରଖିଦିଅନ୍ତୁ ତେଣୁ ଆମେ ଇନିସିଆଲି ଯେତେବେଳେ ମିସିଂ ପର୍ସନ୍ ଥାଏ ଆମେ ସବୁବେଳେ ହସ୍ପିଟାଲ ଫାର୍ଷ୍ଟ ସର୍ଚ୍ଚ କରାଯାଏ ଏନିୱେ ସାର୍ ଯୋଉ କଥା ଆପଣ ଏବେ କହୁଥିଲେ ଯେ ଆମେ ସବୁ ଜିନିଷକୁ ମାନେ ତନତନ କରି ଦେଖିବା ଦରକାର ଫୋରେନ୍ସିକ୍ ଡିପାର୍ଟମେଣ୍ଟରେ ମୁଁ ଜାଣିନି କେତେରୁ ହେଇଛି ବା ନାହିଁ ଖାଲି କୁକୁର ନା ଆଉ କ'ଣ ସେଠି ଫୋରେନ୍ସିକ୍ ହେଇପାରିଥାନ୍ତା ଆଚ୍ଛା ବର୍ତ୍ତମାନ 7 ଦିନ ହେଲାଣି ବର୍ତ୍ତମାନ ଯଦି ମନେକର ଗୋଟେ ଟିମ୍ ଫୋରେନ୍ସିକ୍ ଯଦି ମରିଯାଇଛନ୍ତି କୁକୁର ଯାଇଛନ୍ତି ତ କିଛି ଲୋକ ଯାଇଥିବେ ଯଦି ଆଉ ଯଦି ଅଧିକା କିଛି ଏକ୍ସଟ୍ରା ଦରକାର ଡିଏନ୍ଏ ଯେମିତି କହିଲେ ବା ଜିନିଷ ବର୍ତ୍ତମାନ 7 ଦିନ ପରେ ଆଉ ମିଳୁ ତ ମିଳିବ ଦେଖନ୍ତୁ ମିଳିବନି ବୋଲି ଆମେ କହିପାରିବାନି କିନ୍ତୁ ଚାନ୍ସେସ୍ ଅଫ୍ ଗେଟିଂ ମାନେ ସେ ଏଭିଡେନ୍ସଟା ପାଇବା ଧୀରେ ଧୀରେ ସମୟ ସହିତ ଯେହେତୁ ଓପନ୍ ଅଛି ରେନ୍ ଅଛି କ୍ଲାଇମେଟିକ କଣ୍ଡିସନ୍ସ ଅଛି ଏଭିଡେନ୍ସ ଗୁଡ଼ାକ ବଡିଲି ଯେଉଁ ବାୟୋଲୋଜିକାଲ ଏଭିଡେନ୍ସେସ୍ ବହୁତ ଜଲ୍ଦି ଡେଷ୍ଟ୍ରୟ ହେଇଯାଏ ତାକୁ ତା ଦ୍ୱାରା ଆମେ ଏଭିଡେନ୍ସିଆଲ ଭାଲ୍ୟୁ ରିଡ୍ୟୁସ୍ କରିବା ବହୁତ କଷ୍ଟ ହେଇଯାଏ ତେଣୁ ଡେଫିନେଟଲି ଯେତେ ଯେତେ ସମୟ ବଢି ବଢିଯିବ ସେ ପର୍ଯ୍ୟନ୍ତ ସେତେ ସେତେ ସମୟ ପର୍ଯ୍ୟନ୍ତ ସେ ଯେଉଁ ବାୟୋଲୋଜିକାଲ ଏଭିଡେନ୍ସେସ୍କୁ ପାଇବା ବି ମଧ୍ୟ ଡିଫିକଲ୍ଟ ହେଇଯିବ ଏବଂ ଯଦି ବି ପାଉଛୁ ତାର ତାକୁ ଏଷ୍ଟାବ୍ଲିଶ୍ କରିବା ବି ଡିଫିକଲ୍ଟ ହେଇଯାଏ ତେଣୁ ଯେତେ ଜଲ୍ଦି ସମ୍ଭବ ସେଇଟାକୁ ଆମେ କରିବା ଅନ୍ୟ କିଛି ମନେ ଦିଅନ୍ତୁ
ଆମକୁ ସେ ପୁରା ସାପ ବୋଧ ନ ଖାଇପାରିଲା ଏତେ ବଡ଼ କ'ଣ କହିବା, ଅନ୍ୟ ଏମିତି ଆମେ ସାପ ଉପରେ ସନ୍ଦେହ କରିବା, ତାଙ୍କୁ ହୁଏତ ଅନ୍ୟ କିଛି ୱାଇଲ୍ଡ ଲାଇଫ୍ ଏମିତି କିଛି ଖାଇବାର ସମ୍ଭାବନା ଅଛି? ନିଶ୍ଚିନ୍ତ ଭାବରେ ଆପଣ ୱାଇଲ୍ଡରେ ଆପଣଙ୍କର ଯଦି ଯଦି ଭାବିବା ଆମେ ଗୋଟେ ଲୋକ ଇଞ୍ଜୋର୍ଡ ଡେଡ୍ ହେଇଯାଇଛି ସେ ଜାଗାରେ, ତେଣୁ ଧର ଲଟ୍ ଅଫ୍ ଆନିମଲ୍ସ ସ୍କାଭେଞ୍ଜର୍ସ ଆନିମଲ୍ସ ଅଛନ୍ତି, ସେମାନେ ତାକୁ ସ୍କାଭେଞ୍ଜିଂ ଆନିମଲ୍ସ ଅଛନ୍ତି ଯେଉଁମାନେ ଡେଡ୍ ବଡି ଖାଇଦିଅନ୍ତି, ବା ଲୋକ ହୁଏତ ଯଦି ଇଞ୍ଜୋର୍ଡ ଥିବ କିଛି ତାକୁ ମରିଗଲା ନାହିଁ ନିଶ୍ଚିନ୍ତ କରନ୍ତି, ତେଣୁ ସେଇ ଜାଗାରୁ ସେମାନେ ଗୋଟେ କ୍ୟାରି କରି ନେଇଯିବା, ଆଉ ଚନ୍ଦକା ଡମ୍ପଡ଼ା ଜଙ୍ଗଲରେ ସେଭଳି ବଡ଼ କାର୍ନିଭରସ୍ ଆନିମଲ୍ସ ଆପଣ ଭାବନ୍ତୁ କି ବାଘ ରହିବା କି ଏସବୁ ଜିନିଷ ମିଳିବ, ତେଣୁ ଏତେ ଆମେ ପ୍ରଥମେ ଜଙ୍ଗଲ ଭିତରେ ସେଟା ତ ଗୋଟେ ଆଙ୍ଗେଲ ଅଛି, ସର୍ଚ୍ଚ ତ ଅଲରେଡି କରିଛନ୍ତି ବୋଧ ହେଇ ଥିଙ୍କ ଜଙ୍ଗଲ ଭିତରେ ସବୁ ପୋଲିସ ତାର ଯେତିକି ପଡ଼ା ହେଇଥିଲା ନା, ତ ସର୍ଚ୍ଚ ପରେ ମାନେ ଗାଁ ଶୁଣିଥିଲୁ କୁଆଡେ 50 ଜଣ ଗାଁ ଲୋକ ନିର୍ଜନ କରିଥିଲେ, ଯୋଉଟା କି କେବଳ ସାଇଣ୍ଟିଫିକ୍ ନୁହଁ ବୋଲି ମୁଁ ଭାବୁଛି, ମାନେ ଆପଣ ଗଲେ ପୋଲିସ ହିସାବରେ ଯେଉଁ ତଦନ୍ତ କରିଥାନ୍ତି କ'ଣ କରିଥାନ୍ତି, ଅଧିକ ଲୋକ ପଶିବା ଦ୍ୱାରା ହୁଏତ ପ୍ରମାଣ ପୁଣି ନଷ୍ଟ ହେବାର ସମ୍ଭାବନା ଥିଲା କି? ଅଧିକ ଲୋକଙ୍କର ତ କାମ ନୁହେଁ ଏଇଟା, ଆଚ୍ଛା ଏଇଟା ପୋଲିସ ତରଫରୁ ହିଁ ସର୍ଚ୍ଚ କରିବା ଦରକାର, ଯେତିକି ଆବଶ୍ୟକ ଲୋକବଳ ସବୁବେଳେ ତ ପୋଲିସ ପାଇଁ ସଫିସିଏଣ୍ଟ ନଥାନ୍ତି, ଲୋକାଲ ଲୋକଙ୍କର ମଧ୍ୟ ହେଲ୍ପ ନିଆଯାଏ। ବର୍ତ୍ତମାନ ସେମାନେ ଆଉଥରେ ମଧ୍ୟ ଭଲ ଭାବରେ ଜଙ୍ଗଲରେ ଅଲଗା ଅଲଗା ଜାଗାକୁ ଯାଇକି ସର୍ଚ୍ଚ କରିବା ଦରକାର, ଦେଖିବା ଦରକାର। ଆଉ ଯେମିତି ଆପଣ କହୁଥିଲେ ମାନେ ତାଙ୍କର ଘର ବା ଯୋଉ ଜାଗା ଯାଇଥିଲା, ତାଙ୍କର ଯୋଉ ପ୍ରଫେସନାଲ ଭିଜିଟ ଯୋଉ ଜାଗା ଗୁଡା ଥିଲା ସେଠି ବି ଇନକ୍ୱାରୀ ଦରକାର, ତାଙ୍କ ଘରେ ଇନକ୍ୱାରୀ ଦରକାର, କହୁଛି ଯେମିତି ହସ୍ପିଟାଲ ଗୁଡାକ ମଧ୍ୟ ପୋଲିସ ଏଟା କରିବା, ଆମେ ଯଦି ଦେଖୁଛି ଦର୍ଶକ ମାନେ ଆମର ସରକାରଙ୍କର କୌଣସି ପ୍ରତି ଦେଖୁଥିବେ ଯେତେ ଶୀଘ୍ର କରନ୍ତି ଆପଣ ପୋଲିସ ତରଫରୁ ଗୋଟେ ଖବର କାଗଜ ମଧ୍ୟ ଦିଆଯାଉ। ଆଉ ଯୋଉ କଥା କହିଲେ ସାର୍ ବି ଉଭୟ କରୁଛନ୍ତି ଆମେ ରୋଲ ଡର କରିବା ଦରକାର, ମୁଁ ତ ପ୍ରଥମେ ଏତେ ମନା କରୁଥିଲି ଅଜଗର ସାପ ଖାଇନି ବୋଲି, ତେଣୁ ମୋ କଥାଟା ସତ ବୋଲି ମଧ୍ୟ ପ୍ରମାଣ ହେଇଯିବ, ସେଟା ମଧ୍ୟ ଯେତେ ଶୀଘ୍ର କରିବେ, କାହିଁକି ନା ସାର୍ ବି କହୁଛନ୍ତି ଡିକମ୍ପୋଜ ଆରମ୍ଭ ହେଇଯିବନି 7 ଦିନ ଗଲାଣି, ଆଉ ସାର୍ ଡିକମ୍ପୋଜ ବୋନ୍ଟା ଡିକମ୍ପୋଜ କେତେ ନାହିଁ ଗୋଟା ସୁଦ୍ଧା କହୁଛନ୍ତି ନା? ଦେଖନ୍ତୁ ଆମେ ଯୋଉ ଜିନିଷ ଆପଣ ଯୋଉ ଜିନିଷ କହୁଛନ୍ତି ସେଇଟା ଆମେ ଡିକମ୍ପୋଜିସନ ହେଉଛି ଯେତେବେଳେ ଗୋଟେ ଏକ୍ସଟର୍ନାଲ ଏନ୍ଭାରମେଣ୍ଟ ଗୋଟେ ବଡି ଡେଡ୍ ବଡି ପଡ଼ିଗଲେ ଡିକମ୍ପୋଜିସନ ଏଠି ତାର ଡାଇଜେସନ ହେଉଛି, ତେଣୁ କେତେ ଦିନ ଭିତରେ ତାର ଯୋଉ ଡାଇଜେଷ୍ଟିଭ୍ ଜୁସେସ୍ ଅଛି ହାଉ ଷ୍ଟ୍ରଙ୍ଗ ଆଣ୍ଡ ହୁଏତ ଆମ ସହିତ ଯଦି କମଲ ଲୋଚନ ବାବୁ ଜଏନ୍ କରିଥାନ୍ତେ ସେ ଆକ୍ଚୁଆଲି ଆନିମଲ୍ ବାୟୋଲୋଜି କେତେ ଦିନରେ ଅଜଗର ଗୋଟେ ଡାଇଜେସନ କରେ କେତେ ଦିନ ପ୍ରୋସେସ ରୁହେ ସେଇଟା ବିଷୟରେ ଆମେ ଏକ୍ଜାକ୍ଟଲି ଜାଣିପାରିଥାନ୍ତେ, ତ ଇଟ୍ ଡେଫିନେଟଲି ୱିଲ୍ ବି ଫାଷ୍ଟର ଯେତେବେଳେ ବାହାରେ ଗୋଟେ ଡେଡ୍ ବଡି ଅଛି ଆଉ ଗୋଟେ ଡାଇଜେଷ୍ଟିଭ୍ ଟ୍ରାକ୍ ଫିଲ୍ ଅଛି, ତେଣୁ ତାର ଏଲିମିନେସନ ସହିତ କାରଣ ଅଲରେଡି ଇଟ୍ ଇଜ୍ ଇନ୍ ଏସିଡିକ୍ ଜୁସ୍। ଆଚ୍ଛା ମାନେ ଆପଣ କହୁଛନ୍ତି ଯେ ଖାଲି ଗୋଟେ ଯନ୍ତ୍ର ମଲାଟେ ମୁସାଫେ ବା ଠେକୁଆଟେ ବାହାରେ ପଡ଼ିଲା ଯେତିକି ଲାଗୁଛି ତା ଡିକମ୍ପୋଜ ହେବା ପାଇଁ ଗୋଟେ ସାପର ପେଟ ଭିତରେ ଡାଇଜେଷ୍ଟ ହେବାକୁ ଜାଣନ୍ତି ବୋନ୍ଟା କ୍ୟାଲସିୟମ ଆଉ ମିନେରାଲ୍ସ ଗୁଡାକ ତିଆରି ହେଇଛି, ଧୀରେ ଧୀରେ ସେଗୁଡାକ ଜଲ୍ଦି ଡିଷ୍ଟ୍ରୟ ହେଇଯାଉଥିବ, ତ ଡେଫିନେଟଲି ସେଟା ଯେତେ ଶୀଘ୍ର ସେମାନେ ତାର ତାର ଯାହା ବୋର୍ଡଟା ପାଇବାକୁ ପଡ଼ିଲେ ଏକଥାକୁ ଶୀଘ୍ର କରିବାକୁ ପଡ଼ିବ। ନାଇଁ ସେତେବେଳେ ଯେତେବେଳେ ଆମେ ସେଇ ଲାଇନ୍ କଥା ଭାବୁଛେ ପ୍ରଥମ କଥା ହେଉଛି ଆମେ ଭାବୁଛେ କି ଅଜଗର ତାକୁ ମିଳି ଯାଇଛି କି, ତେଣୁ ଯଦି ଯଦି ସେମିତି ଏଭିଡେନ୍ସେସ୍ ଅଛି ଆମେ ଗୋଟେ ବିକଜ୍ ଅଲରେଡି ଗୋଟେ ଗୁଜବ ଅଛି ଇଣ୍ଡିଆରେ ଏମିତି ଜିନିଷ ନାହିଁ, ତେଣୁ ପ୍ରୋବାବିଲିଟି ଇଜ୍ ଭେରି ଲେସ୍, ତେଣୁ ସେଇ ହିସାବରେ ଆମେ ଭାବୁନେ ହୁଏତ ସେ ଜାଗାରେ ଇନଭେଷ୍ଟିଗେଟିଂ ଅଥରିଟିଜ୍ ଦେ ଆର୍ ୱେଲ୍ ଆୱାର୍ ଆବାଉଟ୍ ଅଲ୍ ଦିସ୍ ଫ୍ୟାକ୍ଟ, ସେମାନେ ଆଉ କିଛି ଜିନିଷ ଉପରେ କରୁଛନ୍ତି, ତେଣୁ ପ୍ରିମେଚୁଆଲି କନ୍କ୍ଲୁଜନ୍ କରିବା କଥା ନୁହେଁ ଆମେ ମାନେ ଯେହେତୁ ଅଲରେଡି ଇନଭେଷ୍ଟିଗେସନ୍ ସାରନ୍, ଯଦି ସେମାନେ ଭାବୁ ଯଦି ଷ୍ଟିଲ୍ ଦେର୍ ଇଜ୍ ଏ ସସ୍ପେସନ୍, ତେଣୁ ସାଇଣ୍ଟିଫିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ଆଡ଼ଭାଇସ୍ ଦେବୁ ଡେଫିନେଟଲି ତାକୁ ଏଲିମିନେଟ୍ କରିବା ଆଣ୍ଡ ଇଟ୍ସ ଭେରି ଇଜି ଟୁ ଏଲିମିନେଟ୍ ଇଟ୍। ଆଚ୍ଛା ତ ଘଟଣାଟା ହେଲା ବର୍ତ୍ତମାନ ଆମେ ବି ଦେଖୁଛେ ସାର୍ଙ୍କୁ ଲଗେଲ କଥା ପଚାରୁଥିଲି ଆମେ, ତାଙ୍କର ସାର୍ ପରିବାରକୁ ଆପଣ କ'ଣ କହିବେ? ଆପଣ ବୁଝିଯାଆନ୍ତୁ ପୋଲିସ ଅଧିକାରୀ ସାଧାରଣ ଲୋକ ହିସାବରେ ମାନେ ପରିବାର ଆପଣ ଲିଗାଲ ବି ଆପଣ ଜାଣିଛନ୍ତି, ଲିଗାଲ ଏକ୍ସପର୍ଟ ମଧ୍ୟ ପୋଲିସ ଅଧିକାରୀ ହିସାବରେ ଅନେକ ଦିନ ଆଇନ ହିସାବରେ ବହି ହିସାବରେ ଜାଣିଛନ୍ତି, ଆପଣ ତାଙ୍କର ଘର ଲୋକ ପରିବାର ଲୋକ କ'ଣ ସାର୍ ପରାମର୍ଶ ଦେବେ, ସେ କ'ଣ କ'ଣ ନେବେ ଯେ ଏଇ ଯେଉଁ ଷ୍ଟେପ୍ ଗୁଡ଼ା ଶୀଘ୍ର ଶୀଘ୍ର ହେବା ପାଇଁ ଆପଣ ତାଙ୍କ ପରିବାର ଲୋକଙ୍କୁ କ'ଣ କହିବେ ଯେ ବାବୁ ଏଇ କାମ ଗୁଡ଼ା କର, ତାହେଲେ ତମ ଏଇ ଯେଉଁ ମିସିଂ ଲୋକଙ୍କୁ ଶୀଘ୍ର ଶୀଘ୍ର କାମଟି ହେବାର ପୋଲିସ ଉପରେ ଚାପ ପଡ଼ିବ। ଡେଫିନେଟଲି ସେମାନେ
ଲୋକାଲ ପୋଲିସ ଯେଉଁଠି ରିପୋର୍ଟ ଦେଇଛନ୍ତି ତାଙ୍କୁ ଯାଇକି ଆପ୍ରୋଚ୍ କରିବା ଦରକାର, କ'ଣ କ'ଣ ଷ୍ଟେପ୍ସ ନେଲେ, ଏବଂ ସିଏ ମଧ୍ୟ ଏଇ ଯେଉଁ ହାଇପୋଥିସିସ୍ ଅଜର ଖାଇଛି ବୋଲି ସେଇଟାକୁ ବିଶ୍ୱାସ କରିକି ବସି ରହିଲେ ହେବନି। ଯେଉଁ ମିସିଂ ରିପୋର୍ଟ ସେମାନେ କରୁଛନ୍ତି ସେ ମିସିଂ ବିଷୟ ନେଇକରି ପୋଲିସ ସହିତ ଯୋଗାଯୋଗ କରନ୍ତୁ ଏବଂ ସହଯୋଗ କରନ୍ତୁ, ସୋ ଦ୍ୟାଟ୍ ତାଙ୍କର ଯେଉଁ ଲୋକ ଅଛନ୍ତି ଯଦି ସିଏ ଅଜର ପେଟରେ ଯାଇଛନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଅଛନ୍ତି ତା'ର ପତା ପାଇପାରିବେ। ସାର୍ କୋର୍ଟକୁ ସେମାନେ କିଛି ପ୍ରେୟାର କରିପାରିବେ କି ଏଇ ଜିନିଷ ଗୁଡ଼ା ଲେଟ୍ ହେଉଛି ଶୀଘ୍ର କରନ୍ତୁ, ଏମିତି କିଛି ବ୍ୟବସ୍ଥା ଅଛି କୋର୍ଟ ମାନେ ଗଲେ ଯୋଉଟା କୋର୍ଟ ଡାଇରେକ୍ସନ ଦେବ ଏଇ ଜିନିଷ ଗୁଡ଼ା ଶୀଘ୍ର କରାଯିବ, ଯୋଉ ଜାଗାରେ ପୋଲିସ କୌଣସି ଷ୍ଟେପ୍ସ ନିଅନ୍ତି ନାହିଁ ସେ ଜାଗାରେ ସେମାନେ ତାର ଫୋରମ ଅଛି, ହାୟର ଅଥରିଟିଙ୍କୁ ଜଣେଇବେ, ଥାନା ଲେଭେଲରେ ନ ବୁଝିଲେ ଏସ୍ପି ନ ଶୁଣିଲେ କୋର୍ଟକୁ ଯାଇପାରିବେ। ଏସବୁ ପ୍ରୋସେସ୍ ଅଛି ନାହିଁ କାହିଁକି, ଏସବୁ ଜିନିଷ ଅଛି। ଯଦି ପୋଲିସ ଷ୍ଟେସନ ଲେଭେଲରେ ଯଦି କିଛି ଆକ୍ସନ ନ ନେଉଛନ୍ତି ଦେନ୍ ସେଇଟା ତାଙ୍କ ଉପରିସ୍ଥ ଅଧିକାରୀ ମଧ୍ୟ ଜଣାଇପାରିବେ, ସବୁ ଏକ୍ଜଷ୍ଟ ହେଲେ କୋର୍ଟକୁ ଯିବା କଥା। ଆଚ୍ଛା, ବର୍ତ୍ତମାନ ତାଙ୍କ ସ୍କୋପ୍ ଅଛି ନା, ପୋଲିସ ଯଦି ଭାବୁଛନ୍ତି ସେ ପୋଲିସ ନେଉନି ବୋଲି ସେମାନେ ଏସ୍ପିଙ୍କୁ ମଧ୍ୟ ତାଙ୍କର ଗୁହାରି କରିପାରିବେ ନିଶ୍ଚିତ। ଆଚ୍ଛା, ତ ବର୍ତ୍ତମାନ ଘଟଣା ଆସୁଛି, ଆମେ ଆଲୋଚନାର ଶେଷ ପର୍ଯ୍ୟାୟ ଆସୁଛେ, ତ ଆମେ ଟିକେ ସମସ୍ତଙ୍କୁ ଅତିରେ ପଚାରିଦେବା ଯେ ଆଗରୁ ଏମିତି ଦେଖ ୱାଇଲ୍ଡ ଲାଇଫ୍ କେସ୍ରେ ଗୋଟେ ଜିନିଷ ହେଉଛି ଏଇଟା କୋଡିନେସନ ନାହିଁ କି, ଆଗରୁ ସାର୍ ଆପଣ ଯେଉଁଠି ଘଟଣାଟା ଘଟୁଥିଲା ଆପଣ କରୁଥିଲେ ସେ ଏରିଆକୁ ବନ୍ଦ ବି କରିଦେଉଥିଲେ, ବେଳେବେଳେ ସେ ଜିନିଷ ହେଉଥିଲା, ଆମେ ବ୍ୟାରିକେଡ୍ କରିକି ବା ପେତା ଲଗେଇକି ବନ୍ଦ କରିଦେଇକି କ୍ରାଇମ୍ ସିନ୍ କରୁଥିଲେ। ଏଠି ଗୋଟେ ମାନେ ଯେଉଁ ସସ୍ପେକ୍ଟେଡ୍ ମାନେ ଗୋଟେ ଯେଉଁ ମାନେ ଇନ୍ସିଡେଣ୍ଟ ହେଇଛି ମାନେ ସେ କ୍ରାଇମ୍ ହେଉ ବା ଆକ୍ସିଡେଣ୍ଟ ଯାଏ ହେଉ ସେଇଟା ହେଉଛି ମାନେ ପ୍ରୋଟେକ୍ଟେଡ୍ ଏରିଆ ଭିତରେ, ବାହାର ଲୋକକୁ ଆଲାଉ ନାହିଁ, ତ ସେ ଜାଗାରେ ଆମେ ଆଗକୁ ଏମିତି କିଛି ନ ହେବ ସେ ଲୋକମାନେ ତାଙ୍କର କଡ଼ାକଡ଼ି କରିବେ ବା ଯାହା କରିବେ, ସାର୍ ବର୍ତ୍ତମାନ ସେଟା ଆପଣ କ'ଣ ମତାମତ ଦେବେ, କ'ଣ କହିବେ ଆପଣ କହିବେ ମାନେ ଫୋରେନ୍ସିକ୍ ହିସାବରେ ସେ ଲୋକଙ୍କୁ କ'ଣ କହିବେ, ଗୋଟେ ଲୋକଙ୍କୁ ଆପଣ ପରାମର୍ଶ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ ପରାମର୍ଶ ଆଙ୍କୁ କାହା କହିଲେ ସେ ଯେଉଁ ଆମର ପୋଲିସ ଆଉ ବନ ଅଧିକାରୀ ତିନି ଜଣଙ୍କୁ ଆପଣ ଅଲଗା ଅଲଗା ପରାମର୍ଶ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁ କହୁଛନ୍ତି ରିଗାର୍ଡିଂ ସେ ଜାଗାଟାକୁ କର୍ଡନ୍ ଅଫ୍ କରିବା, ପ୍ରଥମ କଥା ହେଉଛି ସେଇଟା ଗୋଟେ କୋର୍ ଏରିଆ ଅଫ୍ ସେଞ୍ଚୁରୀ, ତେଣୁ ସେ ଜାଗାକୁ ନର୍ମାଲି ମାନେ ୱିଦାଉଟ୍ ଟିକେଟ୍ ଅଫ୍ ଦି ଫରେଷ୍ଟ ଡିପାର୍ଟମେଣ୍ଟ ସେ ଜାଗାକୁ ଆଲାଉଡ୍ ନୁହେଁ। ତେଣୁ ଆମର ଯଦିଓ ଫରେଷ୍ଟ ଲସ୍ ବହୁତ ବହୁତ ଷ୍ଟ୍ରିକ୍ଟ, ବଟ୍ ଆମର ସୋସିଓ ଡେମୋଗ୍ରାଫିକ୍ କଣ୍ଡିସନ୍ ଏମିତି ଯେ ପାଖାପାଖି ପେରିଫେରାଲ୍ ଭିଲେଜେସ୍ ଅଛି, ଲୋକମାନେ ପାଖାପାଖି ରହୁଛନ୍ତି, ତେଣୁ ବଟ୍ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଦ୍ୟାଟ୍ ଇଜ୍ ରିକ୍ୱାର୍ଡ, ଯେମିତି ଲୋକମାନେ ସେ ଏରିଆକୁ ଯିବେନି କାହିଁକି ନା ଦିସ୍ ଇଜ୍ ଫୁଲ୍ଡ ୱିଥ୍ ୱାଇଲ୍ଡ ଆନିମଲ୍ସ, ଆଜି ଆମେ ଅଜଗରକୁ ଆଲେସ୍ କରୁଛେ କାଚି ଅଦର ଆନିମଲ୍ସ, ତେଣୁ ସେ ଜାଗା ସେମାନଙ୍କର ହାବିଟାଟ୍ ଭାବରେ ଡିକ୍ଲେୟାର କରାଯାଇଛି, ତେଣୁ ସେଥିରେ ଆମର ହ୍ୟୁମାନ୍ ଇଣ୍ଟରଫେରେନ୍ସ ଯେତେ ମିନିମମ୍ ରହିବ ସେଇଟା ଆମ ପାଇଁ ଭଲ। ଆଉ ସେକେଣ୍ଡ ପଏଣ୍ଟ ଆପଣ ଯଥା କହୁଛନ୍ତି ଇନ୍ଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁ, ଏସବୁ ଯେତେବେଳେ ଯାଉଛେ କିଛି ଗୋଟେ ଇନ୍ସିଡେଣ୍ଟ ହେଲା, ବିକଜ୍ ଇଟ୍ସ ନଟ୍ ଏ ନର୍ମାଲ୍ ଟେରାନ୍ ଯେଉଁଠିକି ଆମେ କ୍ରାଇମ୍ ଏସବୁ ଜିନିଷକୁ ଆମେ ଇନ୍ଭେଷ୍ଟିଗେସନ୍ କରୁ, ସେଇଟା ଡିଫିକଲ୍ଟ ନିଶ୍ଚୟ, ତାକୁ ନର୍ମାଲ୍ କର୍ଡନ୍ ଅଫ୍ କରିକି ଆମେ ଯେମିତି ଅଲଗା ଏରିଆରେ ଇନ୍ ହାଉସ୍ କିମ୍ବା ଗୋଟେ ଭିତର ଇନ୍ଡୋର୍ ଏରିଆରେ କରୁ ସେସବୁ ଜାଗାରେ ଡିଫିକଲ୍ଟ, ସୋ ଆଇ ଥିଙ୍କ୍ ଆୱାର ପୋଲିସ ଡିପାର୍ଟମେଣ୍ଟ ମାଇଟ୍ ବି ଟେକିଂ କେୟାର ଅଫ୍ ଅଲ୍ ଦୋଜ୍ ଥିଙ୍ଗସ୍, ତେଣୁ ସେମାନେ ତା ହିସାବରେ କରୁଥିବେ। ତେଣୁ ପ୍ରଥମ କଥା ସେ ଜାଗାକୁ ଯିବାର ଆବଶ୍ୟକତା ନାହିଁ, ତାକୁ ଯେତେ ଆଇସୋଲେଟେଡ୍ ରଖାଯାଉ, ଦିସ୍ ହାଜ୍ ବିନ୍ ଡିକ୍ଲେୟାର୍ଡ ଆଜ୍ ଏ ହାବିଟାଟ୍ ଅଫ୍ ତେଣୁ ମୁଁ ତାପରେ ଆଉ ଦ୍ୱିତୀୟ ଶେଷ କଥା କହିବି ଯେ ଆପଣ ଏସବୁ ଜିନିଷ ଯେଉଁ ଗୁଜବ ସୃଷ୍ଟି ହେଉଛି, ଗୁଜବ ବହୁତ ସମୟରେ ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରେ, ତାର ଲଙ୍ଗ୍ ଟର୍ମ ରିପରକସନ୍ସ ଆର୍ କନ୍ସିକ୍ୱେନ୍ସେସ୍ ଥାଏ, ଯେଉଁଟା ଆପଣ କହୁଛନ୍ତି ହୁଏତ ଅଜଗରକୁ ପରବର୍ତ୍ତୀ ଅବସ୍ଥାରେ ରେସ୍କ୍ୟୁ ଆଉ ଇଏ କରିବା ପାଇଁ କେହି ଚେଷ୍ଟା କରିବେନି, ଯେଉଁଠି ଦେଖିଲେ ତାକୁ ମାରିଦେବା ପାଇଁ ଚେଷ୍ଟା କରିବେ, ତେଣୁ ତା ରିପରକସନ୍ ଅଛି, ସେଇଟାକୁ ଆମେ ଆଭଏଡ୍ କରିବା, ଗୁଜବକୁ କେମିତି ସ୍ପ୍ରେଡ୍ କରିବାନି ସତ୍ୟାସତ୍ୟ ଜଣାପଡ଼ିବା ପର୍ଯ୍ୟନ୍ତ, ଏବଂ ଆମେ ଆଟ୍ଲିଷ୍ଟ ଧୈର୍ଯ୍ୟ ଧରିବା ପୋଲିସ ମାନେ କ'ଣ କରିବା ଦରକାର, ତାପରେ ପୋଲିସ ପ୍ରତି କ'ଣ ଆପଣ ରହିବ, ଜଣେ ଫୋରେନ୍ସିକ୍ ଏକ୍ସପର୍ଟ ହିସାବରେ ସେମାନେ କ'ଣ କରିବା ଦରକାର? ଦେଖନ୍ତୁ, ପୋଲିସ ଅଫିସର ମାନଙ୍କୁ ଦେଖନ୍ତୁ, ଗୁଜବକୁ ପ୍ରଥମ ଜିନିଷ ଗୁଜବକୁ ନ୍ୟୁଟ୍ରାଲାଇଜ୍ କରିବା ବହୁତ ଡିଫିକଲ୍ଟ ଜିନିଷ, ତାର ପବ୍ଲିକ୍ ସେଣ୍ଟିମେଣ୍ଟକୁ ନେଇକି ପବ୍ଲିକ୍ କେଉଁ ଜିନିଷ ଶୁଣିବାକୁ ଚାହୁଁଛି, ଭାବନ୍ତୁ ସେ ଗୁଜବ ସେଇ ଗୁଜବ ବହୁତ ପରିମାଣରେ ବ୍ୟାପି ଥାଏ ଯେଉଁଟାକି ମଣିଷ ଶୁଣିବା ପବ୍ଲିକ୍ ଶୁଣିବାକୁ ଚାହାନ୍ତି। ଆପଣ ଯଦି ଏଠି କହିଥାନ୍ତେ ତ ଏଠି ଯଦି ଆପଣ ଗୋଟେ ଭାବନ୍ତୁ ଗୋଟେ ସିଚୁଏସନ୍ ହେଇଥିଲା, କହିଥାନ୍ତେ ଗୋଟେ ବିଲୁଆ ଖାଇଯାଇଛି,
ହୁଏତ ଲୋକମାନେ ଆ ପ୍ରତି ଏତେ କ୍ୟାଚି ହେଇନଥାନ୍ତା, ତେଣୁ ଗୁଜବଟା ଲୋକଙ୍କୁ ସୁହାଉଛି, ଲୋକମାନଙ୍କ ମାଇଣ୍ଡସେଟ୍କୁ ସୁହାଉଛି, ତେଣୁ ସେଇଟାକୁ ସେମାନେ ଆକ୍ସେପ୍ଟାନ୍ସ କରି ନେଉଛନ୍ତି। ତ ଏଭଳି ଗୁଜବରେ ପ୍ରଥମ ଜିନିଷ ଆପଣ ଯେଉଁ ପଚାରୁଛନ୍ତି ପୋଲିସ ଅଧିକାରୀମାନଙ୍କର କ'ଣ କର୍ତ୍ତବ୍ୟ ରହିବା କଥା, ସୀତାରାମ ବାବୁ ତ ନିଶ୍ଚୟ କହିବେ ସେ ବିଷୟରେ। ଆଜ୍ ଏ ଫୋରେନ୍ସିକ୍ ଆଉ ସାଇଣ୍ଟିଫିକ୍ ପର୍ସନ ହିସାବରେ ମୁଁ କହିବି, ଯେତେ ଜଲ୍ଦି ଗୁଜବଟାକୁ ଆପଣ ମିଥ୍ୟା ବୋଲି ଜଣାଇଦେବେ ବା ତାକୁ ପରୀକ୍ଷା କରି ତାଙ୍କ ଆଗରେ ଥୋଇଦେବେ, ସେତେବେଳେ ଗୁଜବ ଆଉ ଫର୍ଦର ସ୍ପ୍ରେଡ୍ ହେବନି ଏବଂ ତାପରେ ସେଇଟା କ'ଣ ହେବ ଲୋକମାନଙ୍କ ମନରୁ ସେ ଜିନିଷ ବାହାରିଯିବ। ତେଣୁ ସେ ବିଷୟରେ ସାଇଣ୍ଟିଫିକାଲି ଆମର ପ୍ରୋସିଜିୟର୍ସ ଅଛି, ଇକ୍ୱିପମେଣ୍ଟସ୍ ଅଛି ଏବଂ ଟେକ୍ନିକ୍ସ ଅଛି, ଆମେ ତାକୁ ଆପ୍ଲାଏ କରିକି ଯେତେ ଜଲ୍ଦି ସେଇଟାକୁ ଆମେ ଯଦି ସେଇଟା ଭାବୁଛନ୍ତି ସେ ପ୍ରୋବାବିଲିଟିକୁ ଆମେ ନ୍ୟୁଟ୍ରାଲାଇଜ୍ କରିବା ଦରକାର। ସାର୍ ଆପଣ ପୋଲିସ ଅଧିକାରୀ ସାର୍ ଏମିତି ଆଇନ ଅଛି କି ଆପଣଙ୍କର କିଛି ଗୁଜବ ଯେପରି ସୃଷ୍ଟି କରୁଥିବେ ସେ ଗଣମାଧ୍ୟମ ହଉ ଲୋକ ହଉ ଯିଏ ଏମିତି ମାନେ ମିଡ଼ିଆ ମାଧ୍ୟମରେ ହଉ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଗୁଜବ କରୁଥିବେ ଯେଉଁଭଳି କି ମାନେ ଶାନ୍ତିଭଙ୍ଗ ହେବାର ସମ୍ଭାବନା ତ କ'ଣ ଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ଆଇନ ଅଛି ଭାରତରେ? ଅଛି, ଯଦି ହୋକ୍ସ ସୃଷ୍ଟି କରୁଥିବେ ଇଣ୍ଟେନ୍ସନାଲି କରୁଥିବେ ଜାଣିଶୁଣି କୌଣସି ଉଦ୍ଦେଶ୍ୟ ରଖି ଯଦି କୌଣସି ଏମିତି ପ୍ରହେଳିକା ସୃଷ୍ଟି କରୁଥିବେ ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଅଛି। ବିନା ଇଣ୍ଟେନ୍ସନ୍ରେ ମେନ୍ ହେଲା ପୋଲିସ ଆକ୍ସନ୍ ପେମେଣ୍ଟ ସବୁଥିରେ ଲିଗାଲ ଆକ୍ସନ୍ ପେମେଣ୍ଟ ସବୁଥିରେ ରହିଲା, ମେନ୍ ଷ୍ଟ୍ରିଆ ରହିଲା, ମାନେ ଉଦ୍ଦେଶ୍ୟ ରହିଲା, ତାର ଉଦ୍ଦେଶ୍ୟ କିଛି ନାହିଁ। ପବ୍ଲିକ ନୋସନ୍କୁ ନେଇକି ସେ ପବ୍ଲିକେସନ୍ କଲେ କି ବ୍ରଡ଼କାଷ୍ଟିଂ କଲେ ଯାହା ବି କଲେ ଲୋକ କହିଲେ ହେଇଛି ତ ସେମାନେ କହିଲେ, ସେ ଜାଗାରେ କାହାକୁ ନିନ୍ଦା କରିକି କୌଣସି ଆକ୍ସନ୍ କରିବାର ସେମିତି କିଛି ନାହିଁ। ଯଦି ବା କୌଣସି ଜଣେ ଇଣ୍ଟେନ୍ସନ୍ କରୁଥିବ ମାନେ ମିଥ୍ୟା ମାନେ ଗୋଟେ ଅଧିକ ଲୋକ ଦେଖିବେ ଅଧିକ ଟିଆର୍ପି ବଢିବ ତା ପାଇଁ ଯଦି କିଏ କରୁଥିବ ତାହେଲେ ପୋଲିସ କ'ଣ ଚାହିଁବେ ନେଇ ପାରିବ ଆକ୍ସନ? ହଁ, ସେଇଟା ପାଇଁ ସେ ଅଭିଯୋଗ ଯଦି ସେମିତି ହୁଏ ସେଇ ଆଙ୍ଗେଲ୍ରେ ତଦନ୍ତ କରିକି ମଧ୍ୟ ଆକ୍ସନ୍ କରିହେବ। ତାପରେ ବର୍ତ୍ତମାନ ମଧ୍ୟ ଗଣମାଧ୍ୟମ ମଧ୍ୟ ଟିକେ ସମ୍ବେଦନଶୀଳ ରହିବା ଦରକାର, ଯେଉଁଟା ସେମାନେ କହୁଛନ୍ତି ଗୋଟେ ପୋଲିସକୁ ପଚାରିକି କହିବା ଦରକାର ନୁହେଁ କି ପୋଲିସ କ'ଣ ଷ୍ଟାଣ୍ଡ କରୁଛି ଯେମିତି ସାର୍ କହୁଛନ୍ତି ପୋଲିସ ସବୁ କଥା କହିବନି ତଦନ୍ତ ବେଳେ? ବହୁତ କେସ୍ରେ ଆମେ ଦେଖିଛୁ ଗଣମାଧ୍ୟମ ପ୍ରତିନିଧିମାନେ ପୋଲିସ ସହିତ କଣ୍ଟାକ୍ଟ କରିକି ଜିନିଷଟା ବୁଝିକିରି ପବ୍ଲିକେସନ୍ କରନ୍ତି ବା ଟେଲିକାଷ୍ଟ କରନ୍ତି। ସମଟାଇମ୍ସ କେତେ ଜଣ ଅଛନ୍ତି ଯେଉଁମାନେ କି ଟିକେ ଘଟଣାଟା ଆହୁରି ସୁନ୍ଦର ଶୁଭିବ ବୋଲିକି କିଛି ସେଥିରେ ଆଡ଼ିସନ୍ କରି ମସଲା ଦେଇକି ସେମାନେ ପବ୍ଲିସ୍ କରନ୍ତି, ସେ ଜାଗାରେ ପୋଲିସ କ'ଣ କରିବ? ସେଥିରେ ପୋଲିସର ଭୁଲ କିଛି ନାହିଁ, ସେଥିରେ କିଛି ସେମିତି ରେସ୍ପଣ୍ଡ କରିବାଟା ହିଁ ଠିକ ନାହିଁ। ଯିଏ ଯାହା କହୁଛି କହୁ, ପୋଲିସ ତା କାମ ବାଟ ତା କାମ କୋର୍ଟକୁ କେମିତି ମାନେ ଯାହା ପଚାରେ ସେ ଅନୁସାରେ ସେ ମୁତାବକ ପୋଲିସ ତାର ସବୁ କାଗଜପତ୍ର ରେଡି କରୁଛି, ସେ ମେଟେରିଆଲ ଏଭିଡେନ୍ସ ସବୁ ଧରିକି ଯାହା ପାଇବ ସେୟା କରିବା। ତେବେ ଯାହା ହଉ ନାହିଁ କି ଆମେ ଯାହା ସବୁ ଶୁଣୁଥିଲେ ଯାହା ଚର୍ଚ୍ଚା ଆମେ କରୁଥିଲେ ଯଦିଓ କମଲ ହରିଚନ୍ଦ ବାବୁଙ୍କର ଆମେ ଯୋଗାଯୋଗ ହେଇପାରିଲାନି, ଆପାତତଃ ଆମେ ଏଇ ଜାଣୁଛେ ସବୁପ୍ରକାର ଅପସନ୍ ମାନେ ଆମର ପୋଲିସ ଅଧିକାରୀ ମାନେ କ'ଣ କରିବା ଦରକାର ସେଟା ବି ସାର୍ କହୁଛନ୍ତି, ଫୋରେନ୍ସିକ୍ ଏକ୍ସପର୍ଟ ମାନେ କ'ଣ କରିବା ଦରକାର ସେଟା ବି ଆପଣମାନେ ଶୁଣିଲେ। ଘଟଣା ପ୍ରକୃତରେ ଦିନକୁ ଦିନ ଯେତେ ଛୋଟିଆ ଆମେ ଖାଲି ମୋବାଇଲ ଭିତରେ ନୁହେଁ ତାର ଯେଉଁ ପ୍ରଭାବଟା ବାହାର ମଧ୍ୟ ପଡ଼ୁଛି ଏବଂ ପଡ଼ିବ, ଚିନ୍ତା କରନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ମାନେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଆ ସମାଜକୁ ଦେଖିସାରିଲେଣି, ଦେଖିଲା ପରେ ବହୁତ କମେଣ୍ଟ ମଧ୍ୟ ଅଛି, ଲୋକ ଗାଳି କରୁଛନ୍ତି ଅଧିକାରକୁ, ଇଭିନ୍ ଆମକୁ ମଧ୍ୟ ଗାଳି କରୁଛନ୍ତି ସେ ଅଧିକାର ପେଟ କାଟିକି ଦେଖା ମାନେ ରାଗ ବଢ଼ୁଛି। ତେଣୁକରି ପ୍ରକୃତରେ ଯିଏ ଦାୟିତ୍ୱବାନ ଗଣମାଧ୍ୟମ ସେମାନେ ପ୍ରକୃତରେ ସେ ବନ ଅଧିକାରୀ ପଚାରନ୍ତୁ, ଆମେ କହୁନୁ ସବୁ କଥା ବନ ଅଧିକାରୀ ଠିକ୍ କରୁଛନ୍ତି ବା ପୋଲିସ ଠିକ୍ କରୁଛନ୍ତି ତ ନାହିଁ, ଆପଣ କିନ୍ତୁ ଠିକ୍ ତ କରିବେ, ଏକ୍ସପର୍ଟ ଆପଣ ପଚାରି ପାରିବେ, ସାମ୍ବାଦିକ ହିସାବରେ ଆପଣଙ୍କର କାମ ଆପଣ ନିଜେ ନିର୍ଭର କରିବା କଥା, କାମ ହେଉଛି ଆପଣ ଏକ୍ସପର୍ଟକୁ ପଚାରନ୍ତୁ, ପୋଲିସ ହିସାବରେ ସେ ତାଙ୍କର କହିଲେ ନ କହିଲେ କ'ଣ ଭୁଲ କହିଲେ ଆପଣଙ୍କ ପାଇଁ ଆର୍ଟିଆଇ ମଧ୍ୟ ଅଛି, କିନ୍ତୁ ଯାହା ହେଉ ନା କାହିଁକି ବର୍ତ୍ତମାନ ପାଇଁକି ଆମକୁ ଟିକେ ମାନେ ଶୀଘ୍ର କାମ କରିବାକୁ ପଡିବ, କାରଣ ସେ ଯେଉଁ ବ୍ୟକ୍ତି ଯୋଗ ସେ ନିଖୋଜ ହେବାର 7 ଦିନ ହେଇଗଲେଣି, ଯେଉଁ କଥା ଆମେ କାହା ଆଙ୍ଗେଲ ମୁଁ ତ କହୁଛି ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିପାରି ନଥିଲି, ଆଜି ନିଷ୍କର୍ଷଣ ଯେଉଁ କଥା ଆମର ଏସ୍ପି ସାର୍ ଅବସରପ୍ରାପ୍ତ ସେ କହିଲେ ଯେ ଆମେ ଭାବିବା ଦରକାର ଯଦି ତାଙ୍କର ଆକ୍ସିଡେଣ୍ଟ ଗୋଟେ ହେଇଛି ଖାଲି ଏଇଠି ହେଇଛି କିନ୍ତୁ ଆମେ ନାହିଁ ନା, ଆଉ ତାଙ୍କୁ କେଉଁ ଲୋକ ସହୁଥିବା ବ୍ୟକ୍ତି ଦେଖିଛନ୍ତି ସେ ନେଇକି ଡାକ୍ତରଖାନା ଗୁଡ଼ାକ କରିଥିବେ ଆମେ ଜାଣିନି ସେ ସେନ୍ସେସ୍ ଅଛନ୍ତି, ଆମେ ସେ କଥା ଚିନ୍ତା ବି କରୁ ଯେଉଁଟା ପୋଲିସ ଚିନ୍ତା କରୁଛି ସାର୍ ଏଇ କଥା ଚିନ୍ତା କଲେ ହୁଏତ ତାଙ୍କର ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ମଧ୍ୟ ତାଙ୍କ ଟ୍ରେନିଂ ଦିଏ ସେ କଥା ସିଏ ବି ଚିନ୍ତା କରୁଥିବେ, ଯେଉଁ କଥା ଫୋରେନ୍ସିକ୍ ସେମାନେ କହୁଛନ୍ତି ସେମାନେ କ'ଣ କ'ଣ କଲେକ୍ସନ୍ କରିଥିବେ ସେ ତ ସବୁ ଫେସବୁକ୍ରେ ଲେଖିକି ଦେବେନି ବା ସବୁ ମିଡ଼ିଆରେ ରଖିକି କହିବେନି, ଆମେ କ'ଣ କଲୁ ସେ ମଧ୍ୟ କାମ କରୁଥିବେ। ହଁ ଆମେ ଯାଇଥିଲୁ ଗଣମାଧ୍ୟମ ଶୁଣିକି ଆମେ ମଧ୍ୟ ଗଣମାଧ୍ୟମ କଥାରେ ବାସିଗଲୁ ଅଜଗର କରିଥିବ, କିନ୍ତୁ ଡିଷ୍ଟାନ୍ସ ମଧ୍ୟରେ ଦେଖିଲୁ ଏତେ ଦୂର ଅଧିକ ପାହାଡ଼ ଭିତରେ ସମ୍ଭବ ନୁହଁ ଆମେ ମଧ୍ୟ କହିଲୁ ଏଇଟା ଅଜଗରେ ଡେରିନି, ତଥାପି ମୁଁ କହୁଛି ମୁଁ ଯଦି କହୁଛି ଅଜଗରେ ଡେରି ବୋଲି ମୋତେ ମଧ୍ୟ ଆପଣ ଭୁଲ ପ୍ରମାଣିତ କରନ୍ତୁ, ତାହେଲେ ଆମେ ଅଜଗରକୁ ସ୍କାନିଂ କରିଦେବା, ଯେଉଁ କହିଲି ପୋର୍ଟେବୁଲ ନେଇକି ଆମେ ଏକ୍ସରେ କରିଦେଇପାରିବା ତାର ଜଣାପଡ଼ିବ ଆଉ ତାକୁ ବିଳମ୍ବ କଲେ ହେବ ନାହିଁ, ଆଉ ଆମେ ତେଣୁକରି ଆଶା କରିବା ପୋଲିସ ଅଧିକାରୀ
ଯାହାଟା କହିଲେ କେତେ ଭଲ ଷ୍ଟେପ୍ କହିଛନ୍ତି, ଶୀଘ୍ର ତାର ଫଟୋ ଜାରି କରାଯାଉ, ଭଲ ଫଟୋ ଖବରକାଗଜ ମାଧ୍ୟମରେ ଯେମିତି ପୁଲିସ କରାଯାଏ ଶୀଘ୍ର ଖବର ଦିଅନ୍ତୁ। ଆଉ ଫୋରେନ୍ସିକ୍ ସାର୍, ଏକ୍ସପର୍ଟ ସାର୍ ଯେମିତି କଥା କହିଲେ, ଯାହା ଯାହା ଆଙ୍ଗେଲ ସବୁ ଅଛି, ଯେଉଁଠୁ କ୍ରିମିନାଲ ଆଙ୍ଗେଲ ସବୁ ଆସିପାରେ ପୁଲିସ ବହିରେ ସେମାନେ ପଢ଼ିଛନ୍ତି, ସବୁ ସମ୍ବଳ କରନ୍ତୁ। ସେ ଗାଁ ଯାଇ ବୁଲିକି ଲୋକଙ୍କ ତଥ୍ୟ, ଯଦି କିଛି ତାଙ୍କ ପାଖରେ ପଇସା ଥିଲା, ଛୋଟ କ୍ରିମିନାଲ ମାନେ ସେ ନିଶା ଖାଇଲେ ତାଙ୍କ 50 ଟଙ୍କା ପାଇଁ ଜୀବନ ମଧ୍ୟ ନେଇଯାଇପାରିବେ, ବହୁତ ଗୁଡ଼ିଏ ଜିନିଷ ଅଛି ତାଙ୍କ ଜୀବନ ବଞ୍ଚିବା ଦରକାର। ଆମେ ଚାହୁଁଛୁ ନନ୍ଦକିଶୋର ମେହେରା ଶୀଘ୍ର ସଶରୀରରେ ତାଙ୍କ ଘରକୁ ଫେରି ଆସନ୍ତୁ, ସେ ଅଜଗର ମଧ୍ୟ ଖାଇକି ଶୀଘ୍ର ମନ ଭାବ ଏକ୍ସରେ କରି ପ୍ରେସ୍ ମିଟ୍ କରି ଜଣାଇ ଦେଉ ଯେ ସେ ଅଜଗରଟା ଖାଇ ନାହିଁ, ସେ କଳି ଚପେଟରେ ମଣିଷ ନାହିଁ। ତେଣୁକରି ଆମେ ଏତିକିରେ ଆମେ ଏଥର ଗୋଟେ ଘଣ୍ଟା ଆମେ ପାଖ ପହଞ୍ଚୁଛେ, ଆଶା କରିବା ଆମେ ଗୋଟେ ନିଜାସ ବାହାରି ଚେଷ୍ଟା କରୁଛୁ। ଆମର ଯେ ଏଇ ଯେଉଁ ଡିବେଟ୍ଟି ଦେଖିଥିବେ, କିଛି କିଛି ଆମେ ସମସ୍ତଙ୍କ ତଥ୍ୟ ଦେଇଛୁ, ଜଣେ ଫୋରେନ୍ସିକ୍ ଏକ୍ସପର୍ଟ ଏବଂ ପୋଲିସ ଏକ୍ସପର୍ଟ କହିଲେ, ଏବଂ ଯିଏ ଆମର ଯେଉଁ ମଧ୍ୟରେ ଆମେ ଶୁଣିପାରିଲିନି, କିନ୍ତୁ ସିଏ ଆମେ ତାଙ୍କର ମୋଟ ଉପସ୍ଥିତି ଆମେ ଅନୁପସ୍ଥିତିକୁ ଆମର ଆମର ଫୋରେନ୍ସିକ୍ ବିଶେଷଜ୍ଞ ଏବଂ ପୋଲିସ ଅଧିକାରୀ ସେମାନେ କିଛି ମାତ୍ରାରେ ତାଙ୍କୁ ମଧ୍ୟ ମେକଅପ୍ କରିଛନ୍ତି। ଆମେ ଦେଖିବା ଯଦି ଆଗକୁ କିଛି ଏହି କେସ୍ରେ କିଛି ଡେଭଲପମେଣ୍ଟ ହେଉଛି, ବା ଯଦି ସେମାନେ କିଛି ଖବର ମିଳିଲା, ଆମେ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ପରବର୍ତ୍ତୀ ଆଗକୁ ମଧ୍ୟ ଆମେ ଆଗକୁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ପୁଣି ଭେଟ ହେବା, ଏବଂ ଚେଷ୍ଟା କରିବା କେମିତି ଏମିତି ନନ୍ଦକିଶୋରଙ୍କ ଭଳି ଘଟଣା ନ ଘଟୁ, ବା ଓଡ଼ିଶାରେ କେଉଁଠି ଏମିତି ଘଟଣା ନ ଘଟୁ, ଶୀଘ୍ର ସବୁ ନନ୍ଦକିଶୋର ଘର ତାଙ୍କ ଘରକୁ ଫେରି ଆସନ୍ତୁ। ନମସ୍କାର।